Hello everyone, welcome back to Learn for Education. So in this video, we'll get to know about laws of chemical combinations. There are different laws of chemical combination. So before starting laws of chemical combination, let me say about what is chemical combinations. Chemical combination कौन? साधारणतः element, maybe one element, it will combine with another element and it will form one compound. MPOUND compound. Two or more than two elements. ଏମିତି ମାନେ ନୁହଁ ଯେ ଦୁଇଟା ଏଲିମେଣ୍ଟ ମିଶିଲେ ହିଁ ଗୋଟେ କମ୍ପାଉଣ୍ଡ ତିଆରି ହବ. ମେ ବି ଟୁ ମିନିମମ୍ ଟୁ ଏଲିମେଣ୍ଟସ୍ ରିକ୍ୱାର୍ଡ ବଟ୍ ମୋର୍ ଦାନ୍ ଟୁ ଏଲିମେଣ୍ଟସ୍ 2, 3, 4 ସୋ ସେମାନେ କମ୍ବାଇନ୍ ହେଇକିରି ଗୋଟେ କମ୍ପାଉଣ୍ଡ ତିଆରି କରିବେ. ଫର୍ ଏକ୍ସାମ୍ପଲ୍ ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍. ଗୋଟେ ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ କମ୍ବାଇନ୍ ହେଇକିରି ଗୋଟେ କମ୍ପାଉଣ୍ଡ ହେଇପାରିବନି. ଆଉ ଗୋଟେ ହାଇଡ୍ରୋଜେନ୍ ଦରକାର ହବ. ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍, it will form H2O. It is called water. Let me give another example. Carbon dioxide. ଜାଣିଥିବ carbon dioxide CO2 means one carbon, it will combine with two oxygen. So it will form carbon dioxide CO2. Carbon dioxide. So ଏଇଟା ହେଉଛି chemical combination. ଦୁଇଟା ଏଲିମେଣ୍ଟ ବା ଦୁଇରୁ ଅଧିକ ଏଲିମେଣ୍ଟ ମିଶିକିରି କ'ଣ କରୁଛନ୍ତି? ଗୋଟେ ବା ମୋର୍ ଦାନ୍ ୱାନ୍ କମ୍ପାଉଣ୍ଡ ଇଟ୍ କ୍ୟାନ୍ ଫର୍ମ. ଏଇଟା ହେଉଛି କେମିକାଲ କମ୍ବିନେସନ୍. ନା କ୍ୱେଶ୍ଚିନ୍ ହେଉଛି କ'ଣ ତାହେଲେ ଏକ୍ସଟ୍ରା କ'ଣ ଆମେ ଏଥିରେ ଶିଖିବାର ଅଛି? କେମିକାଲ କମ୍ବିନେସନ୍ ମାନେ ଏଠି ମୁଁ ଯେମିତି କହିଲି ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ମିଶିକିରି ୱାଟର ହେଉଛି. ଗୋଟେ ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ୱାଟର ହେଇପାରୁଛି କି? ହେଇପାରୁ ନାହିଁ. ତ ଏଠି କ'ଣ କହୁଛି ଦେୟାର ଆର୍ ଡିଫରେଣ୍ଟ ଲଜ୍. ଦେୟାର ଆର୍ 5 laws, ପାଞ୍ଚଟା ନିୟମ ଅଛି ଯିଏକି କେମିକାଲ କମ୍ବିନେସନକୁ ଗଭର୍ଣ୍ଣ କରୁଛି. This chemical combination it follows 5 basic laws. That is called laws of chemical combination, जोटा कि आमे पढ़िबा. ठीक अछि. तो देखिबा आमे what are the different laws. So the first law is law of conservation of mass. What is this law of conservation of mass? law टा किए कहितले आगे देखिदबा. फ्रेंच केमिस्ट माने बुझी पड़छ केमिस्ट. केमिस्ट्री ऊपर जे रिसर्च करछन आमे ताम कहूचे केमिस्ट. तो फ्रेंच केमिस्ट एंटोनी लावोइसर in 1789 he postulated this law. ए लॉ टा से प्रस्ताव देतले. he postulated this law. तो कौन कहिले से लॉ रे? total masses of substances involved in a chemical reaction. गोटे केमिकल रिएक्शन रे कौन होची? जेमते दुईटा एलिमेंट मिसिक गोटे कंपाउंड तैयारी होची ना, दैट इज कॉल्ड केमिकल रिएक्शन. रिएक्टेंट प्रथम जोटा मिसुची एलिमेंट ताको हमें कहूचे रिएक्टेंट. जोटा प्रोड्यूस होची आफ्टर केमिकल रिएक्शन जो प्रोडक्ट बाहरची हम ताको कहूचे प्रोडक्ट. तो शेया कहउछन्ती टोटल मास ऑफ सब्सटेंसेस इन्वॉल्वड इन ए केमिकल रिएक्शन मींस टोटल मास ऑफ द रिएक्टेंट that do not change. Means according to this law, during any physical or chemical change, the total mass of the products remains equal to the total mass of the reactants. Reactants रे जेते ओजन रो बा mass scientific way रे को mass जेते mass reactant product भी सेतिक mass हवा निहाती दरकार. हबो ही हबो. That is law of conservation of mass. देखो मर्क्यूरिक ऑक्साइड. मर्क्यूरिक ऑक्साइड जे कि ब्रेक हेके मर्क्यूरी होचे आउ ऑक्सीजन होचे. तो जेते ओजन रो मर्क्यूरिक ऑक्साइड तमे नियो सेटा ब्रेक हेके कोन होचे? मर्क्यूरी होचे आउ ऑक्सीजन होचे ना. ए दुईटार ओजन सेतिक ही हबो. आकु जेते नबो ए दुईटार ओजन सेतिक ही हबो. फॉर एग्जांपल सपोज एटा में 100 ग्राम नेल 100 ग्राम. तो मर्क्यूरी आउ ऑक्सीजन मिसिले भी से 100 ग्राम हबो. law of conservation of mass. The mass of the reactant
must be equal to the mass of the product ସେଇଆ ହିଁ ହେଲା ନା। So in simple words we can say matter is neither created nor destroyed, only it will form its ଫର୍ମ, ତାର ଅବସ୍ଥା ହିଁ ସେ ପରିବର୍ତ୍ତନ କରିବ। କେହି ବି ଦୁନିଆରେ କୌଣସି ଜିନିଷ ତିଆରି ହୁଏନି କି କୌଣସି ଜିନିଷ ନଷ୍ଟ ହୁଏ ନାହିଁ, ଓନ୍ଲି ସେମାନେ ରୂପାନ୍ତରିତ ହୁଅନ୍ତି। ଦେ ୱିଲ୍ ଚେଞ୍ଜ ଇଟ୍ସ ଫର୍ମ, ଦ୍ୟାଟ୍ ଇଜ ଦ ବେସିକ ଲ ଆଣ୍ଡ ଫାଷ୍ଟ ଲ ଅଫ କନଜରଭେସନ ଅଫ ମାସ୍। ଦେଖ ରିଆକ୍ଟାଣ୍ଟ ଦ ଓଜନ ବା ଦ ୱେଟ୍ ଅଫ ରିଆକ୍ଟାଣ୍ଟ must be equal to the weight of the product. This is called law of conservation of mass। ଆମେ କିଛି ଏକ୍ସାମ୍ପଲ ବି ଦେଖିବା। ଏଇଟା ଦେଖିଲେ କଣ ମର୍କ୍ୟୁରିକ ଅକ୍ସାଇଡ ଦେଖିଲେ ନା, ଆଉ କିଛି ଏକ୍ସାମ୍ପଲ ଦେଖିବା ସେଟା ସାଟିସ୍ଫାଇ କରୁଛି ନା କରୁନି। ଓ ଏକ୍ସାମ୍ପଲ ଦେଖିବା, ଦେଖିବା ଏ ଲ ଅଫ କନଜରଭେସନ ଅଫ ମାସ୍ କୁ ଫଲୋ କରୁଛି ନା କରୁନି। ତ ଏକ୍ସାମ୍ପଲ କଣ ଦେଲା ପଢିବା। 1.5 ଗ୍ରାମ ଅଫ C2H6। C2H6 କଣ? ଇଥେନ୍। ଦିଟା କାର୍ବନ ଅଛି ନା, ଏଟା ଅର୍ଗାନିକ କେମିଷ୍ଟ୍ରିରେ ପଡିବ ଇଥେନ୍। 1.5 ଗ୍ରାମ ଓଜନ କେତେ? 1.5 ଗ୍ରାମ ଅଫ ଇଥେନ୍ ଅନ୍ କମ୍ପ୍ଲିଟ କମ୍ବ୍ୟୁସନ, ପୁରା ଜଳିଗଲେ, ପୁରା ଜଳିଗଲେ ଇଟ୍ gives 4.4 ଗ୍ରାମ ଅଫ କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ କେତେ ଦେଲା? 4.4 ଗ୍ରାମ ଆଣ୍ଡ 2.7 ଗ୍ରାମ ଅଫ ୱାଟର। ତ ରିଆକ୍ଟାଣ୍ଟ କିଏ? ଇଥେନ୍। ଜଳି ସାରିଲା ପରେ ଦେଲା କଣ? ୱାଟର ଦେଲା, କାର୍ବନ ଡାଇଅକ୍ସାଇଡ ଦେଲା। ସୋ ଦ୍ୟାଟ ଦେଖାଅ ଯେ ଦ ରିଆକ୍ସନ ଓବେଜ ଲ ଅଫ କନଜରଭେସନ ଅଫ ମାସ୍। ତ ରିଆକ୍ସନ ଆଗେ ଲେଖିବାକୁ ପଡିବ, ରିଆକ୍ସନ ଲେଖିବା। ତ ଲେଖିବା C2H6, ଏଟା ଜଳିଲା, କମ୍ବ୍ୟୁସନ ହେଲା। ହେଲେ କଣ ହଉଛି? ଜଳିବା ପାଇଁ କଣ ଦରକାର? ନିହାତି ଅକ୍ସିଜେନ ହିଁ ଦରକାର। ବିନା ଅକ୍ସିଜେନରେ କିଛି ଜଳିନି। ଅକ୍ସିଜେନ ଇଟ୍ gives କଣ? କାର୍ବନ ଡାଇଅକ୍ସାଇଡ ପ୍ଲସ୍ ୱାଟର। ଆଉ କଣ ଦିଏ? ହିଟ୍ ହିଁ ଦିଏ ନା। ବିନା ଉତ୍ତାପରେ କେମିତି ହବ? ଗୋଟେ ଗ୍ୟାସ୍ ଜଳିଲା ମାନେ ହିଟ୍ ହିଁ ଦବ। ଦେଖ ଏଠି ଗୋଟେ ଜିନିଷ ଦେଖ, ଏଇଟା ଗୋଟେ କେମିକାଲ ରିଆକ୍ସନ, କିନ୍ତୁ ପ୍ରତ୍ୟେକ କେମିକାଲ ରିଆକ୍ସନ, each and every chemical reaction must be balanced। ପ୍ରତ୍ୟେକ ରିଆକ୍ସନ ବାଲାନ୍ସ ହବା ନିହାତି ଦରକାର। କେମିକାଲ ବାଲାନ୍ସିଂ ମୁଁ ଏଠି କହିପାରିବିନି, ତା ପାଇଁ ସେପାରେଟ ଭିଡିଓ ଆସିବ, ସେଥିରେ ଜାଣିବ ହାଉ ଟୁ ବାଲାନ୍ସ ଏ କେମିକାଲ ଇକ୍ୱେସନ। ଠିକ ଅଛି, ପୁରା ବାଲାନ୍ସିଂଟା ସେଥିରେ ଡିଟେଲ୍ସ ଆସିବ। ତ ଏଠି ମୁଁ ବାଲାନ୍ସ କରିଦଉଛି। କାହିଁକି ବାଲାନ୍ସ ହଉଛି ଜାଣିପାରୁଛନ୍ତି ନାହିଁ? ଟୁ ସାଟିସ୍ଫାଇ ଦ ଲ ଅଫ କନଜରଭେସନ ଅଫ ମାସ୍, ଲେଫ୍ଟ ସାଇଡ ଇଜ ଇକ୍ୱାଲ ଟୁ ରାଇଟ ସାଇଡ, ଏଟା ବାଲାନ୍ସ କରିବା ପାଇଁ ପଡିବ। ତ ଏଇଟା ବାଲାନ୍ସ କରିଦେବା ପାଇଁ ହେଲେ ମୁଁ ଲେଖି ଦଉଛି, ଏଇଟା 2, ଏଇଟା ହଉଛି 7 ଅକ୍ସିଜେନ, ତ ଇଏ କେତେ ଦଉଛି ନା 4 କାର୍ବନ ଡାଇଅକ୍ସାଇଡ 6H2। ବର୍ତ୍ତମାନ ଦେଖ ଲେଫ୍ଟ ସାଇଡରେ ଯେତେଟା କାର୍ବନ, ରାଇଟ ସାଇଡରେ ସେତିକି କାର୍ବନ ଆସିବ। ଲେଫ୍ଟ ସାଇଡରେ ଯେତେଟା ହାଇଡ୍ରୋଜେନ, ରାଇଟ ସାଇଡରେ ବି ସେମ୍ ହାଇଡ୍ରୋଜେନ ଆସିବ। ଲେଫ୍ଟ ସାଇଡରେ ଯେତେ ଅକ୍ସିଜେନ, ଯେତେଟା ମଲିକୁଲ ବା ଆଟମ ଯାହା ବି ଧର ଯେତେଟା ଆଟମ, ରାଇଟ ସାଇଡରେ ବି ସେତେଟା ଆଟମ ଅକ୍ସିଜେନ ଆଟମ ଆସିବ। ଦ୍ୟାଟ୍ ଇଜ କଲ୍ଡ ବାଲାନ୍ସଡ କେମିକାଲ ଇକ୍ୱେସନ। ଏଇଟା ବର୍ତ୍ତମାନ ବାଲାନ୍ସ ହେଇସାରିଛି। ବର୍ତ୍ତମାନ ଦେଖିବା ହାଉ ଇଟ୍ ୱିଲ୍ ସାଟିସ୍ଫାଇ ଦ ଲ ଅଫ କନଜରଭେସନ ଅଫ ମାସ୍। ତ ଏଠି କଣ କରାଯାଏ? ଏଠି ଆମକୁ ଗ୍ରାମରେ ଦେଇଛି, କିନ୍ତୁ ପିଲା ଟିକେ ମନେ ରଖ, ଯେକୌଣସି ରିଆକ୍ସନ ହୁଏ ଗ୍ରାମରେ ହୁଏନି। ଇଏ ଗୋଟେ ମଲିକୁଲ ଆଉ ଗୋଟେ ମଲିକୁଲ ସହିତ କମ୍ବାଇନ ହେଇକି ଆଉ ଗୋଟେ ମଲିକୁଲ ଫର୍ମେସନ ହୁଏ। ତ ନମ୍ବର ଅଫ ମଲିକୁଲସ ଏଠି ଦରକାର। ତ ଆମେ ଗ୍ରାମକୁ କଣ କରିବା? ନମ୍ବର ଅଫ ମଲିକୁଲସରେ କନଭର୍ଟ କରିବା ପାଇଁ ପଡିବ। ତା ମାନେ ସେଇଟା କଣ ଦରକାର? ଆମକୁ ମୋଲ୍ସ ଦରକାର। ମୋଲ, ନମ୍ବର ଅଫ ମୋଲ୍ସ ଏଠି ଗ୍ରାମରେ ଦେଇଛି ନା, 1.5 ଗ୍ରାମ ଅଫ ଇଥେନ୍। ସେ 1.5 ଗ୍ରାମକୁ ଆମକୁ ନମ୍ବର ଅଫ ମୋଲ୍ସ ଅଫ ଇଥେନ୍, କେତେ ମୋଲ୍ସ ଇଥେନ୍ ଏଠି କମ୍ବାଇନ୍ ହଉଛି ଅକ୍ସିଜେନ ସହିତ, ଦ୍ୟାଟ୍ ୱିଲ୍ ଫର୍ମ କାର୍ବନ ଡାଇଅକ୍ସାଇଡ ଆଣ୍ଡ ୱାଟର। ଏଇଟା ଆମକୁ ବାହାର କରିବା ପାଇଁ ପଡିବ, ନମ୍ବର ଅଫ ମୋଲ୍ସ। ନମ୍ବର ଅଫ ମୋଲ୍ସରୁ ପୁଣି ତାପରେ ଆମେ କେତେ ଗ୍ରାମ ବାହାରିଲା, ନମ୍ବର ଅଫ ମୋଲ୍ସ ବାହାରିଥିବ ନା, ମୋଲ୍ସରୁ ପୁଣି ଗ୍ରାମକୁ ରିକାଲକୁଲେଟ କରିଦବା। ଟିକେ ଦେଖ, ଥରେ ଜାଣିଲା ପରେ ତ
ତୁମକୁ ସେଇଟା ସହଜ ଲାଗିବ। ତ ଏଠି ବର୍ତ୍ତମାନ କଣ ହେଲା, ଆମକୁ ନମ୍ବର ଅଫ ମୋଲ୍ସ ଦରକାର। ଆଗେ ଏଠି ଫର୍ମୁଲା ମୁଁ ଟିକେ ଲେଖି ଦଉଛି। ତ ନମ୍ବର ଅଫ ମୋଲ୍ସ ସମାନ, ଏଟା କେମିତି, ଏମିତି, ମାସ୍ ଅଫ ଦ ସବଷ୍ଟାନ୍ସ divided by molecular mass। এটা হচ্ছে ফর্মুলা। ଏ ଫର୍ମୁଲାକୁ ୟୁଜ୍ କରି ଏଠି ମାସ୍ ଅଫ୍ ଦ ସବଷ୍ଟାନ୍ସ କିଏ, 1.5 ଗ୍ରାମ, ଏଇଠି ଆମେ ପକେଇବାର ଅଛି। ମଲିକୁଲାର ମାସ୍ କେତେ, ନା C2H6 ର ମଲିକୁଲାର ମାସ୍ ଟା ଆମେ ବାହାର କରିବାର ଅଛି, ଏଇଠି ପକେଇବାର ଅଛି। ଏଇଠି ପକେଇଦବା ଦେଖିବା, ମାସ୍ ଅଫ୍ ଦ ସବଷ୍ଟାନ୍ସ କେତେ, 1.5 ବାय ମଲିକୁଲାର ମାସ୍ ଅଫ୍ C2H6 ର କେତେ, ଏଇଠି କାଲକୁଲେଟ୍ କରିପାରିବ। এটা ସହଜ, C2H6, so C2 ର କେତେ ହଉଛି, ଏ ସାଇଡରେ ମୁଁ କାଲକୁଲେଟ କରୁଛି। C2 କାର୍ବନ ର କେତେ ମାସ୍, କାର୍ବନ ଆଟମିକ ନମ୍ବର 6, 6 ମାନେ ମାସ୍ ହେଲା 12, ତ 12 ଦୁଣେ 24। C2 ଗଲା। H6 ମାନେ ହାଇଡ୍ରୋଜନ ର କେତେ ଆଟମିକ ମାସ୍, ତାର ନମ୍ବର 1, ଆଟମିକ ନମ୍ବର 1, ଆଟମିକ ମାସ୍ ବି 1, କାହିଁକି ତାର ନ୍ୟୁଟ୍ରନ ନାହିଁ, କେବଳ ପ୍ରୋଟନ ଆଉ ଇଲେକ୍ଟ୍ରନ, ତ 6ଟା H6 ନା, ତ ଏଇଟା ହେଲା 6। ତାହେଲେ ଟୋଟାଲ ଆର ମଲିକୁଲାର ମାସ୍ ହେଲା C2H6 ର କେତେ, 30। ତ ଏ ଜାଗାରେ ଆମେ କେତେ ଲେଖିଦବା, 30 ଲେଖିଦେଲେ, 1.5 ବାय 30। ଠିକ ଅଛି, ତ ଏମିତି ଲେଖିଦବା। ଏମିତି ଲେଖିଦବା 15/300, ଲେଖିପାରିବାନି, 15/10 ନା 1.5 ଯେ, ତ 30 ଅଛି, 30/1, ତ ମଲ୍ଟିପ୍ଲାଏ କଲେ ଉପରକୁ ଗଲେ 15/300 ହବ, ବୁଝିପାରୁଥିବ। ତ ଆକୁ କାଟିଦେଲେ, 15 କୁ ଏଥିରେ କାଟିଲେ 2, 20, 15 ଦୁଣେ 30, 1/20। ତ କେତେ ହଉଛି 1/20, 1/20 ପଏଣ୍ଟ ବସିଲେ 0.05 ହଉଛି। କେତେ ହଉଛି, 0.05। ଏଇଟା କେତେ ହେଲା, ଏବେ ଏଇଟାକୁ ଆମେ ଏବେ କହିବା କଣ, ମୋଲ୍ସ। ଏଠି ଗ୍ରାମ ରୁ ଆମେ ମୋଲ କୁ କନଭର୍ଟ କରିଦେଲେ ନା ନାହିଁ। ବର୍ତ୍ତମାନ ଦେଖ, ସରି, ବର୍ତ୍ତମାନ 0.05 ମୋଲ ଏଠି କଣ ହଉଛି, କମ୍ବାଇନ ହଉଛି ରିଆକ୍ଟାଣ୍ଟ। ଏଇଟା କେତେ ହେଇଗଲା, 0.05 ମୋଲ। ଏଇ ରିଆକ୍ସନକୁ ମୁଁ ଏଠି ଲେଖି ଦଉଛି ଆଉ ଥରେ, ନହେଲେ ଏଇଠି ଲେଖି ଦଉଛି, ଏଇଟା ହେଲା 0.05 ମୋଲ C2H6। ତ କମ୍ବାଇନ ହବ କେତେ, 2 ମୋଲ କମ୍ବାଇନ ହଉଥିଲା 7 ମୋଲ ସାଙ୍ଗରେ ନା, ତ 0.05 ମୋଲ କେତେଟା ଅକ୍ସିଜେନ, କେତେ ମୋଲ ଅକ୍ସିଜେନ ସହିତ କମ୍ବାଇନ ହବ, ଏଟା ସିମ୍ପଲ ଆମେ ବାହାର କରିଦବା। ଏମିତି ଲେଖିଦବା, 2 moles of C2H6 combines with 7 moles of oxygen। ओके, तो एमती लिखिबा, then 1 mole of C2H6 combine with केते हबो, 7/2 moles of oxygen। ହେଇପାରିବ ନା ନାହିଁ, ତାହେଲେ 0.05 mole of C2H6 combines with କେତେ ହବ, ମାନେ লিখଦା 7/2 into 0.05 କେତେ ହବ, ଦେଖିବା, 7/2 into 0.05 ମାନେ 5/100, ଏତିକି ତ। ତ କାଟିଲେ କେତେ ହଉଛି, 5 କୁ 100 ରେ କାଟିଦବା 20, ତା ମାନେ 7/40, 7/40, 7/40 ଯେ କେତେ ହଉଛି,
7/40 थोड़ा एतिक थाऊ। 7/40 थाऊ 7/40 moles of oxygen। এটা ବୁଝି ହେଲା ନା ନାଇଁ? ସିମ୍ପଲ କାଲକୁଲେସନ ଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ନ୍ୟୁମେରିକାଲ୍ସ ବହୁତ ଜରୁରୀ। ତମେ ଭାବୁଛ ଏଇଟା ସହଜ ଷ୍ଟାର୍ଟିଂ, କିନ୍ତୁ ଏଇ ସବୁ ଜିନିଷ ତମେ ଜାଣିଲେ ତମେ ଆଇଆଇଟି ହଉ ନିଟ୍ ହଉ ସେଠି ଯାହା ବି ନ୍ୟୁମେରିକାଲ୍ସ ହବ ସେଇଟା ତମେ କରିପାରିବ। ସହଜରୁ ସବୁବେଳେ କଷ୍ଟକୁ ତମେ ଯିବା ପାଇଁ ଚେଷ୍ଟା କର। तो 0.05 moles of C C2H6 it will combine with 7/40 moles of oxygen। 7/40 के ଆମେ ଦଶମିକରେ ବି ବାହାର କରିପାରିଥାନ୍ତେ, ଏମିତି ଥାଉ କାରଣ କଟାକଟିରେ ସହଜ ହବ। ତ ଏଠି ଦେଖିବା ଅକ୍ସିଜେନର ଯାହା ଅଛି କେତେ ଥିଲା? ହଁ, ଅକ୍ସିଜେନର ମୋଲ୍ସକୁ ଆମେ ମାସରେ କନଭର୍ଟ କରିଦବା। ଏତିକି ମୋଲ୍ସ ନା, ଏଇଟାକୁ ଆମେ ମାସରେ କନଭର୍ଟ କରିଦେଲେ 0.05 ର ମାସ୍ କେତେ ଥିଲା? 1.5। ତ ଆର ମାସ୍ କେତେ ହଉଛି? ଯେତିକି ବି ବାହାରିବ ସେତିକି ଅକ୍ସିଜେନ 1.5 ଗ୍ରାମ ଇଥେନ୍ ସହିତ କମ୍ବାଇନ କରୁଛି। ହେଇଯିବ ନା ନାଇଁ? ଠିକ ଅଛି, ତାକୁ ବାହାର କରିବା 7/40। ତ ଫର୍ମୁଲା ଆଉଥରେ ଲେଖିଦବା କି? ଲେଖିଦବା ଏଇଠି ନମ୍ବର ଅଫ moles is equal to mass by molecular mass that implies number of moles ଏଠି କେତେ? 7/40 ଏଇଟା ନା, 7/40 of oxygen। तो 7/40 is equal to mass of oxygen କେତେ? ଏଇଟା ବାହାର କରିବାର ଅଛି। तो m ଥାଉ ଏଠି, m by molecular mass of oxygen କେତେ? ଅକ୍ସିଜେନ, ଅକ୍ସିଜେନର ଆଟମିକ ନମ୍ବର 8, ତ ଆଟମିକ ମାସ ହେଲା 16। ତ ଅକ୍ସିଜେନ ସବୁବେଳେ O2 ରେ ଥାଏ ନା, ଏଠି O2 ରେ ଅଛି। 16 ଦୁଣେ 32 ହବ। ଡାଇରେକ୍ଟ ମୁଁ ଲେଖି ଦଉଛି ଏଠି 32, ଜାଣିପାରୁଥିବ। ତ ଏବେ କ୍ରସ୍ ମଲ୍ଟିପ୍ଲାଏ କଲେ କଣ ହବ? m into 40 is equal to 7 into 32। that implies m is equal to 7 into 32 by 40। ଏଟା କୋଉଟା? କାଟ, କୋଉଥିରେ କାଟିବା? 8 ଚଉ 32 4ରେ କାଟିବା। 4 ଦଶା 40, 4 ଅଷ୍ଟା 32। ଇଏ ବି ଆହୁରି କଟୁଛି। 2ରେ କାଟିଲେ 5, 2ରେ କାଟିଲେ 4, ଆଉ କଟିବନି। ତ 7 ଚଉ 28/5। 28/5 ଟା ବାହାର କରିଦବା ଏଠି। 28/5 के 8 बाहर कर दो। 28/5 520 5 पंचा 25, 8 5 गले 3 पॉइंट बसई दबा 0 5.6। तो ये केते हला? 5.6 एटी ग्राम ही गला। देखो मोल्स रु एबे कौन बाहर कर दिले? 5.6 ग्राम। एटा कौन? ऑक्सीजन। तमन इथे हमें कौन बाहर कले? 1.5 gram of ethane it combines with 5.6 gram of oxygen। ଏ ଦୁଇଟା କମ୍ବାଇନ୍ ହେଲା ପରେ ଇଏ ବାହାରୁଛି କଣ? କାର୍ବନ ଡାଇଅକ୍ସାଇଡ ବାହାରୁଛି ଆଉ ୱାଟର ବାହାରୁଛି ନା। ତ ଏଠି ତ ଜାଗା ହବନି, ଆ ପରେ ଆମେ ସେଇଟା ଦେଖିବା କାର୍ବନ ଡାଇଅକ୍ସାଇଡ ଆଉ ୱାଟରର। C2H5 ଏଇଟା ଇକ୍ୱେସନ ଥିଲା ନା, ପ୍ଲସ୍ 7O2 it gives carbon dioxide plus 6H2O plus 8। এটা ইকুয়েশন ଥିଲା ନା। ତ ବର୍ତ୍ତମାନ ଆମେ କଣ ବାହାର କଲେ? କେତେ ଗ୍ରାମ ରିଆକ୍ଟାଣ୍ଟ, କେତେ ଗ୍ରାମ ଇଥେନ୍, କେତେ ଗ୍ରାମ ଅକ୍ସିଜେନ ସହିତ ମିଶୁଥିଲା? ଏଇଠି ଦେଖିଦିଅ କେତେ? 1.5 ଗ୍ରାମ ଇଥେନ୍ ଏଇଠି ଅଛି ନା। 1.5 ଗ୍ରାମ ଇଥେନ୍ ମିଶୁ, ଏଇଟା କାହା ସହିତ ମିଶୁଥିଲା? 5.6 ଗ୍ରାମ ଅକ୍ସିଜେନ। 1.5 ଗ୍ରାମ 5.6 ଗ୍ରାମ। तो लिखिदेवा एठी 1
0.5 ଗ୍ରାମ ଇଥେନ୍ ମିଶୁଥିଲା କେତେରେ? 5.6 ଗ୍ରାମ। ଏତିକି ନା ନାହିଁ? ମିଶିକିରି ପ୍ରଡକ୍ଟ ହେଇଛି। ପ୍ରଡକ୍ଟ ତ ଆମକୁ ଦେଇଛି କ୍ୱାଣ୍ଟିଟି ନା, ତ ରିଆକ୍ଟାଣ୍ଟର କ୍ୱାଣ୍ଟିଟି ଟୋଟାଲ ମିଶେଇ ଦେବା, କେତେ ହଉଛି ଟୋଟାଲ? ଏଇ ଗୋଟେ ମିଶେଇ ଦେବା 1.5 5.6, 5 6 11 ଏକ ରଖିନେ ହେଲା 1, 7.1 ଗ୍ରାମ। ଟୋଟାଲ ମାସ୍ ଅଫ ଦ ରିଆକ୍ଟାଣ୍ଟ କେତେ? 7.1। mass of the reactant 7.1 ग्राम। mass of the product କେତେ? କେତେ ଏଇଟା ଥିଲା? it gives 4.4 ग्राम carbon dioxide and 2.7 ग्राम water। 4.4 2.7 এটা କେତେ? 4.4 ଗ୍ରାମ, এটা ହେଲା 2.7, ଏହା ତ 2.7 ୱାଟର, ତ 2.7 ଗ୍ରାମ ୱାଟର, 4.4 ଗ୍ରାମ କାର୍ବନ। ଠିକ ଅଛି। ତ ମାସ୍ ଅଫ ଦ ପ୍ରଡକ୍ଟ କେତେ ହଉଛି? ମାସ୍ ଅଫ ଦ ପ୍ରଡକ୍ଟ କେତେ? 4.4 ମିଶେଇ ଦେବା ନା, 4.4 2.7, 7 4 11 ଏକ ରଖିନେ ହେଲା 1, 4 1 5 2 7, 7.1 କେତେ ହେଲା? 7.1 ଗ୍ରାମ। ଦେଖ, mass of the reactant 7.1 gram, mass of the product 7.1 gram. That means mass of the reactant is equal to the mass of the product. Means it satisfies the law of conservation of mass। ବୁଝିହେଲା? ଏମିତି ଆହୁରି ବହୁତ ଏକ୍ସାମ୍ପଲ ଅଛି, ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ଏଇଟା ବୁଝିପାରିଥିବ। କିନ୍ତୁ ଏଠି ଗୋଟେ ଜିନିଷ ଟିକେ ଡାଉଟ ତମେ ପଡୁଥିବ, କେମିତି ନା ଗ୍ରାମରୁ ଆମେ ମୋଲକୁ କାହିଁ କନଭର୍ଟ କଲେ, କଣ ଦରକାର ପୁଣି ମୋଲରୁ ଗ୍ରାମକୁ ଆସିଲେ? ରିଅଲ ଫ୍ୟାକ୍ଟ ହଉଛି, ଯୋଉ ରିଆକ୍ସନ ହଉଛି ଏଠି ଗ୍ରାମରେ ରିଆକ୍ସନ ହୁଏନି। ଏଠି ଗୋଟେ ମଲିକୁଲ ଆଉ ଗୋଟେ ମଲିକୁଲ, ମଲିକୁଲ ମଲିକୁଲ ଭିତରେ ରିଆକ୍ସନ ହୁଏ। ତ ଗ୍ରାମରୁ ଆମକୁ ନମ୍ବର ଅଫ ମୋଲ୍ସ କାଲକୁଲେଟ, ମାନେ ନମ୍ବର ଅଫ ମୋଲ୍ସ ମାନେ କଣ? ନମ୍ବର ଅଫ ମଲିକୁଲ୍ସ। ଯେମିତି 1 ଡଜନ ବାନାନା, ସେ ମୋଲ କନସେପ୍ଟ ମୁଁ ଡିଟେଲ୍ସ କହିବି। ଯେମିତି 1 ଡଜନ ବାନାନା, ଗୋଟେ ରିମ୍ କାଗଜ, ତାର କ୍ୱାଣ୍ଟିଟି ଅଛି। ସେମିତି 1 ମୋଲର ବି କ୍ୱାଣ୍ଟିଟି ଅଛି। 1 ମୋଲ ଇଜ ଇକ୍ୱାଲ ଟୁ 6.023 ଇଣ୍ଟୁ 10⁻23 ନମ୍ବର ଅଫ ମଲିକୁଲ୍ସ। ତେଣୁ ଏଠି ମଲିକୁଲ ମଲିକୁଲ ଭିତରେ ଏଠି ରିଆକ୍ସନ ହଉଛି, ଏଠି ମାସ୍ ମାସ୍ ଭିତରେ ରିଆକ୍ସନ ହଉନି। ତେଣୁ ଆମକୁ ମାସ୍ ରୁ ମଲିକୁଲକୁ, ନମ୍ବର ଅଫ ମୋଲ୍ସ କନଭର୍ଟ କରିବାକୁ ହିଁ ପଡିବ। ଏଠି କଣ? 2 moles of ethane, it will react with 7 moles of oxygen। ତାହେଲେ ये ପ୍ରଡକ୍ଟ ଫର୍ମେସନ ହବ। ତ ଏ କାଲକୁଲେସନଟା ବୁଝିବା ପାଇଁ ଚେଷ୍ଟା କର, ତମେ ବୁଝିପାରିବ। ଠିକ ଅଛି ନା? ତ ଆପରେ ସେକେଣ୍ଡ ଲ କୁ ଯିବା। ସେକେଣ୍ଡ ଲ ଇଜ ଲ ଅଫ ଡେଫିନାଇଟ ପ୍ରୋପୋର୍ସନ୍ସ ଅର କନଷ୍ଟାଣ୍ଟ ପ୍ରୋପୋର୍ସନ୍ସ। ଏ ଲ କିଏ ପୋଷ୍ଟୁଲେଟ ବା କିଏ ଡିସ୍କଭର କରିଥିଲେ? ଇଟ ଇଜ ନଟ୍ ଡିସ୍କଭର୍ଡ, ଇଟ ଇଜ ପୋଷ୍ଟୁଲେଟେଡ। କିଏ ଦେଇଥିଲେ ଏଇଟା? French chemist J.L. Proust in 1799। तो ଏ ଲରେ ସେ କଣ କହୁଛନ୍ତି ଦେଖିବା। 10 ମିନିଟ୍। Okay. So in this law of definite proportions, what he states that in a given type of chemical reaction, ଯେକୌଣସି ଗୋଟେ chemical reaction ରେ the elements are always combined in the same proportion by mass। ଗୋଟେ କେମିକାଲ ରିଆକ୍ସନ ରେ ଗୋଟେ ଏଲିମେଣ୍ଟ ଯଦି ଆଉ ଗୋଟେ ଏଲିମେଣ୍ଟ ସହିତ କମ୍ବାଇନ ହଉଛି, ସେ ଯୋଉ କମ୍ବିନେସନ, ଯୋଉ କମ୍ପୋଜିସନ ବା ପ୍ରପୋର୍ସନ, ଇଟ୍ ସୁଡ୍ ବି କନଷ୍ଟାଣ୍ଟ। ତାଙ୍କ ତାଙ୍କ ଭିତରେ ଯୋଉ ପ୍ରପୋର୍ସନ ସେ କେବେ ବି ଚେଞ୍ଜ ହବ ନାହିଁ। ହ୍ୱାଟ ଏଭର ଦ ସୋର୍ସ ଇଟ୍ ଅବଟେନ୍, ସେମାନଙ୍କର ସୋର୍ସ ବା ଉତ୍ପତ୍ତି ସ୍ଥଳ ଯାହା ବି ହଉ, ସେମାନଙ୍କର ପ୍ରପୋର୍ସନ କେବେ ଚେଞ୍ଜ ହବନି। ଲେଟ୍ ଅସ୍ ଟେକ୍ ୱାନ୍ ଏକ୍ସାମ୍ପଲ, ୱାଟର। ଧର ୱାଟର, ଆମେ ୱାଟର, ଗ୍ରାଉଣ୍ଡ ୱାଟର, ସି ୱାଟର, ଲେକ୍ ୱାଟର, ଯେକୌଣସି ଜାଗାରୁ ବି ୱାଟର ଆଣ, ସେଥିରେ ୱାଟରରେ କଣ ରହୁଛି? ହାଇଡ୍ରୋଜେନ ରହୁଛି, ଅକ୍ସିଜେନ ରହୁଛି ନା।
ସେ ହାଇଡ୍ରୋଜେନ ଆଉ ଅକ୍ସିଜେନ ର ଯୋଉ ପ୍ରୋପୋର୍ସନ ଯୋଉ ଅନୁପାତ ସେଟା ସବୁବେଳେ ଏମିତି ରହିବ। ଅକ୍ସିଜେନ କେତେ 88.8% ରହିପାରିବ, ଆଉ ହାଇଡ୍ରୋଜେନ କେତେ ରହିବ 11.2%। ଏଇ ଯୋଉ ପ୍ରପୋର୍ସନ ରହିଲା 88.8 ଆଉ 11.2, ଇଟ୍ ନେଭର ଚେଞ୍ଜ। କେବେ ବି କୌଣସି ଜାଗାରେ ତମେ ବି ୱାଟର ଦେଖ ଏମିତି ହିଁ ରହିବ। That is called law of definite proportion, or you can say constant proportion। definite ଯାହା constant ହିଁ ସେୟା। ବୁଝି ହଉଛି ନା ବୁଝି ହଉନି? So another example you consider calcium carbonate। ଜାଣିଛ କ୍ୟାଲସିୟମ କାର୍ବୋନେଟ ଓଡିଆରେ କୁହନ୍ତି ଚୂନ ପଥର। ବହୁତ ଜାଗାରେ ଅଛି। କୋଉଠି ଅଛି? ଯୋଉ ଯେତେ ଗେଣ୍ଡା ଶାମୁକା ଦେଖୁଛ ତାଙ୍କ ଉପରେ ଯୋଉ ହାର୍ଡ କଭର, that is calcium carbonate। ସେଇଟା ମରିଗଲା ପରେ ଗେଣ୍ଡା ଶାମୁକା ସେଟା ନେଇ ଚୂନ, ତାକୁ ଚୁନା କରିକି ଚୂନ ବନଉନାହାନ୍ତି, ଚୂନ କ୍ୟାଲସିୟମ କାର୍ବୋନେଟ। ଆଉ ଗୋଟେ ରହୁଛି ମାର୍ବଲ ରେ ରହୁଛି, ମାର୍ବଲ ଯୋଉ ଘରେ ପଡୁଛି। ଆଉ କୋରାଲ, କୋରାଲ ଜାଣିଛ ଶୈବାଳ। କୋରାଲ ମାନେ ନଟ ଶୈବାଳ, କୋରାଲ ମାନେ ଗୋଟେ ସେଡିମେଣ୍ଟ ଡିପୋଜିସନ, ସମୁଦ୍ର ଭିତରେ ଡିପୋଜିଟ ହେଇ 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 ସେମାନେ ଟାଣ ହେଇଯାଆନ୍ତି କ୍ୟାଲସିୟମ କାର୍ବୋନେଟ, ସେଟାକୁ କୁହାଯାଏ କୋରାଲ। ସୋ ଏ ଯେତେଟା ସୋର୍ସ ହେଲା କ୍ୟାଲସିୟମ କାର୍ବୋନେଟର, ସେଠି ସମସ୍ତଙ୍କର କମ୍ପୋଜିସନ କ୍ୟାଲସିୟମ କାର୍ବୋନେଟ ମାନେ କଣ CaCO3, କ୍ୟାଲସିୟମ ଗୋଟେ, କାର୍ବନ ଗୋଟେ, କେତେଟା ତିନିଟା ଅକ୍ସିଜେନ, ଏଇଟା କମ୍ପୋଜିସନ ନା। ତ ଏ କମ୍ପୋଜିସନ ତ ରହିବ, ତାଙ୍କ ତାଙ୍କ ଭିତରେ କେତେଟା କ୍ୟାଲସିୟମ, କେତେଟା କାର୍ବନ, କେତେଟା ଅକ୍ସିଜେନ ମିଶିକିରି କ୍ୟାଲସିୟମ କାର୍ବୋନେଟ ହଉଛନ୍ତି, ସେମାନଙ୍କର ପ୍ରପୋର୍ସନ ବି ସେମ୍ ହିଁ ରହିବ। ଟେକ୍ ୱାନ୍ ଏକ୍ସାମ୍ପଲ, 20 ଗ୍ରାମ ଅଫ୍ କ୍ୟାଲସିୟମ କାର୍ବୋନେଟରେ କେତେ ଗ୍ରାମ କ୍ୟାଲସିୟମ, କେତେ ଗ୍ରାମ କାର୍ବନ, କେତେ ଗ୍ରାମ ଅକ୍ସିଜେନ, ଏଇଟା ଦେଖିଦିଅ। 20 ଗ୍ରାମ କାର୍ବନରେ 8 ଗ୍ରାମ ରହୁଛି କ୍ୟାଲସିୟମ, 8 ଗ୍ରାମ ରହୁଛି କେତେ କ୍ୟାଲସିୟମ, 2.4 ଗ୍ରାମ ରହୁଛି କାର୍ବନ, 9.6 ଗ୍ରାମ ରହୁଛି ଅକ୍ସିଜେନ। ମାନେ ପ୍ରପୋର୍ସନ ପରସେଣ୍ଟେଜରେ ଦେଖିଲେ 40%, 12%, 48%। ଏ କମ୍ପୋଜିସନ ଏଇଟା କେବେ ବି ଚେଞ୍ଜ ହବ ନାହିଁ, ଏଇଟା ସେମ୍ ରହିବ। ଦ୍ୟାଟ୍ସ ୱାଇ ଇଟ୍ ଇଜ କଲ୍ଡ ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ। ଏଇଟା ହଉଛି ଗୋଟେ ଲ। ଆଉ ଗୋଟେ ଏକ୍ସାମ୍ପଲ ବି ଆମେ ଏଠି ଦେଖିପାରିବା, ସେମ୍ ରହୁଛି ନା ନାହିଁ। ଏଠି କଣ ୱାଟର ଦେଖିଲେ, କ୍ୟାଲସିୟମ କାର୍ବୋନେଟର ଦେଖିଲେ। ଆଉ ଗୋଟେ ଏକ୍ସାମ୍ପଲ ମ୍ୟାଗ୍ନେସିୟମ ଅକ୍ସିଜେନ। ମ୍ୟାଗ୍ନେସିୟମ ଅକ୍ସିଜେନ ପ୍ରେଜେନ୍ସରେ କଣ ହୁଏ ଜଳେ ନା। ତ ସେଇଟା ଆମେ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ। ଆଉ ପର ସ୍ଲାଇଡରେ ସେଇଟା ଦେଖିବା। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ନା, ମ୍ୟାଗ୍ନେସିୟମ ଇନ୍ ୱାନ୍ ଏକ୍ସପେରିମେଣ୍ଟ। ଏଠି ଦୁଇଟା ଏକ୍ସପେରିମେଣ୍ଟ ହେଇଛି, ସେମ୍ ଏକ୍ସପେରିମେଣ୍ଟ ମ୍ୟାଗ୍ନେସିୟମକୁ ଜଳା ଯାଇଛି, କିନ୍ତୁ ଦୁଇଟାରେ କ୍ୱାଣ୍ଟିଟି ଅଫ ମ୍ୟାଗ୍ନେସିୟମ ଅଲଗା ଅଲଗା ନିଆଯାଇଛି। ଇନ୍ ୱାନ୍ ଏକ୍ସପେରିମେଣ୍ଟ 0.243 ଗ୍ରାମ ଅଫ magnesium on burning with oxygen। ମୁଁ କହିଲି ନା ମ୍ୟାଗ୍ନେସିୟମ ଅକ୍ସିଜେନ ପ୍ରେଜେନ୍ସରେ ଜଳିଯାଏ। ତ ଏତିକି ଗ୍ରାମ ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ପ୍ରେଜେନ୍ସରେ ଆମେ ଜାଳିଲେ, ତ ଏଇଟା କଣ ଦେଲା 0.4030 ଗ୍ରାମ ଅଫ ମ୍ୟାଗ୍ନେସିୟମ ଅକ୍ସାଇଡ, ଗୋଟେ ଅକ୍ସାଇଡ ତିଆରି ହେଲା। ଆଉ ତଳେ ରିଆକ୍ସନ ଲେଖିବା, ସେମ୍ ମ୍ୟାଗ୍ନେସିୟମ ଜଳିଲା ବଟ୍ ଇନ୍ ଆନାଦର ଏକ୍ସପେରିମେଣ୍ଟ 0.128 ଗ୍ରାମ ଅଫ ମ୍ୟାଗ୍ନେସିୟମ ବର୍ନିଂ ୱିଥ ଅକ୍ସିଜେନ yield 0.302 ଗ୍ରାମ ଅଫ ମ୍ୟାଗ୍ନେସିୟମ ଅକ୍ସାଇଡ। ବୁଝିହେଲା? ଦୁଇଟା ଏକ୍ସପେରିମେଣ୍ଟ। ତ ଦୁଇଟା ଏକ୍ସପେରିମେଣ୍ଟରେ କେତେ ଗ୍ରାମ ମ୍ୟାଗ୍ନେସିୟମ ୟୁଜ ହେଇଛି, କେତେ ଗ୍ରାମ ଅକ୍ସିଜେନ ୟୁଜ ହେଇଛି, ସେଇଟା ଗୋଟେ ଟେବୁଲାର ଫର୍ମାଟରେ ଏଇଟା ଦେଖ। ଏକ୍ସପେରିମେଣ୍ଟ ୱାନରେ ଯାହା ୟୁଜ ହେଇଛି, ମ୍ୟାଗ୍ନେସିୟମ କେତେ ୟୁଜ ହେଇଛି, ଅକ୍ସିଜେନ କେତେ ୟୁଜ ହେଇଛି। ଏକ୍ସପେରିମେଣ୍ଟ ଟୁରେ ବି ମ୍ୟାଗ୍ନେସିୟମ କେତେ ୟୁଜ ହେଇଛି ଆଉ ଅକ୍ସିଜେନ କେତେ ୟୁଜ ହେଇଛି। ଠିକ ଅଛି। ତ ବର୍ତ୍ତମାନ ଆମକୁ କଣ କରିବାର ଅଛି ଏଠି? ତ ଏ ରିଆକ୍ସନରେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଏଠି ଦେଖ ଅଲଗା ଅଲଗା ଅଛି ନା ନାହିଁ। ଏଠି ମ୍ୟାଗ୍ନେସିୟମ କେତେ 0.243, ଏଠି 0.160 ଅଲଗା। ତା ତଳ ଏକ୍ସପେରିମେଣ୍ଟରେ ଦେଖ 0.182, ଏଠି 0.120 ଅଲଗା ଅଛି, କ୍ୱାଣ୍ଟିଟି ଅଲଗା ଅଛି। କିନ୍ତୁ ଯଦି ଆମେ ତାର ରେସିଓ ନବା, ମିନ୍ସ ମ୍ୟାଗ୍ନେସିୟମ ବାଇ ଅକ୍ସିଜେନ ନବା, ତ ନିୟମ ଅନୁସାରେ ଆକର୍ଡିଂ ଟୁ ଲ ଅଫ କନଷ୍ଟାଣ୍ଟ ପ୍ରପୋର୍ସନ ଏ ଦୁଇଟା ଯାକ ସେମ୍ ହବ। ବୁଝିପାରୁଛ ନା ନାଇଁ? ତ ଠିକ ଅଛି, ଦେଖିବା। ତ ଫାଷ୍ଟ ରିଆକ୍ସନଟା ଏଠି ଲେଖିଦବା, ବିନା ରିଆକ୍ସନ ତ ଆଗକୁ ଯାଇ ହବନି। ରିଆକ୍ସନ କଣ ନା ମ୍ୟାଗ୍ନେସିୟମ
In the presence of oxygen, it will give MgO, magnesium oxide. ठीक अच्छे तो बालांस करिया दुईटा ऑक्सीजन अच्छे ना तो ये गोटे ऑक्सीजन तो टू दुईटा मैग्नेशियम हो गला एटा टू केमिकल इक्वेशन बालांस टा सेपरेट वीडियो रे आसीबो पूरा बढ़िया आसीबो बुझी परिबो तुम सब तो रिएक्शन हो गला बर्तमान देखिबा कोन मैग्नेशियम और ऑक्सीजन रो रेशियो ना तो एक्सपेरिमेंट 1 रो देखिबा एक्सपेरिमेंट 1 रे कोन हला तो केते मैग्नेशियम एठी तो रेशियो कହାର मैग्नेशियम बाय ऑक्सीजन ना ओके मैग्नेशियम केते 0.243 बाय ऑक्सीजन केते एटा 0.160 160 एटा केते हबो पॉइंट रो अछि जे बाकी तीनटा स्थान अछि ना एमिति लिखिबा 243 बाय 100 बाय 160 बाय 100 तो 100 कैंसल समाने 243 बाय 160 एटा हरुण देखुन केते होउचे एइट हरदबा 243 हरण 160 एक पकेबा 160 केते रहला 3 4 रु 6 जाइबा 14 रु 6 गले 8 83 पॉइंट बसेबा 0 तो केते पड़िबो 6 पड़िबो 6 शून्य शून्य 636 6 रु 3 6 के 6 3 9 बड़ हो जाउत 6 5 देखिबा 5 शून्य शून्य 530 शून्य रखनेला 3 5 के 5 3 8 30 बलिला तो पॉइंट बसছে ना आ गोटे शून्य 160 दुणे केते 2 शून्य शून्य 212 2 रखनेला 1 2 के 2 के 3 बड़ हो जाउछ 2 तो 1 पड़िबो 160 तो 0 4 140 आउ केते पकेबा आ गोटे 0 करबा 1.51 ହେଲା ପରେ କେତେରେ କଟିବ 9 9 ଓକେ 9 5 14 9 ପଡୁଛି କି 9 0 0 954 4 ହେଲା 5 9 के 9 5 14 ବଡ଼ ହଉଛି 9 8 ପଡିବ 8 0 0 848 8 ରେ ନେଲା 4 8 के 8 4 12 କେତେ 4 1 6 14 ଛାଡ଼ 0.3 ସ୍ଥାନ ହେଇଗଲା ଆଉ ଆଗକୁ ଯିବାନି ତ ଏଇଠି ଲେଖି ଦଉଛି ଏଇଟା କେତେ ହେଲା ସମାନ ଏଇଟା ହେଲା 1.518 ଏତିକି ହେଲା ନା ନାହିଁ ତ ଏକ୍ସପେରିମେଣ୍ଟ 2 ରେ ଦେଖିବା କ'ଣ ହଉଛି एक्सपेरिमेंट 2 केते देला सेही mg/o ना mg/o mg केते एक्सपेरिमेंट 2 रे 0.182 0.182 बाय ऑक्सीजन केते 0.120 तमाने एटा हे जिवो केते 182 एटा 8 बाय 120 तो ये डिवाइड करवा 8 कर दबा 8 करवा 182 बाय 120 1 पकेबा 120 2 8 2 62 पॉइंट पकेले 0 तो केते पड़िबो 5 6 0 0 6 2 12 2 1 6 के 6 के 7 6 बड़ होती 5 देखिबा 5 0 0 5 2 10 0 रखला 1 5 पड़ुछ 5 पड़ले 5 0 0 5 2 10 0 रखला 1 5 के 5 के 6 तो बळिला केते 20 तो आ गोटे शून्य बसिया पॉइंट तो बसिछि तो 1 पड़िबो कण 2 पड़ले बड़ हो जाउछि 120
200 ରୁ 120 ଗଲେ କେତେ 80। 80 ମାନେ ଆଉ ଗୋଟେ ଶୂନ 800 ବସେଇବା। ତ 7 ପୁଲ୍ 7 ଶୂନ 0। 7 ଦୁଣେ 14, 4 1 ହେଲା 1, 7 7 1 8। 7 ବି ପଡୁନି, 6 ପଡୁଛି। 6 ଶୂନ 0, 6 ଦୁଣେ 12, 2 1 ହେଲା 1, 6 6 1 7। ଯାହା ବି ହଉ 1.516 କେତେ ହେଲା 1.516। ତ ଏଇଟା ହେଲା 1.516। ତ ଏଠି ଦେଖ ଦୁଇଟା ଏକ୍ସପେରିମେଣ୍ଟରେ ଯୋଉ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଯୋଉ ରେସିଓ ବାହାରିଲା, ଏଠି ବାହାରିଲା 1.518, ଏଠି କେତେ ବାହାରିଲା 1.516। ତ ତୃତୀୟ ସ୍ଥାନ ଦେଖ ଏଠି 8 ବାହାରୁଛି, ଏଠି 6 ବାହାରୁଛି, ଯୋଉଟା କି ନେଗ୍ଲିଜିବୁଲ। ଦେଖ ଦଶମିକ ପରେ ଦୁଇଟା ସ୍ଥାନ ଦେଖ 51 ଆସୁଛି, ଏଠି କେତେ ଆସୁଛି 51 ଆସୁଛି ନା। ଏଇଟା କଣ କହୁଛି ଦୁଇଟା ରେସିଓ ପାଖାପାଖି ସମାନ। ଯଦି ଆମେ ନବା 1.51 କୁ ଆମେ ଯଦି କନସିଡର କରିବା, ତାହେଲେ ଏଇଟା କଣ କରୁଛି ଲ ଅଫ୍ ଡେଫିନାଇଟ ପ୍ରପୋର୍ସନ ବା ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ କୁ ଏଇଟା ଓବେ କରୁଛି। ଏଠି ଯାହା ରେସିଓ ଅଛି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର, ଏଠି ବି ସେଇ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର ସମାନ ରେସିଓ ହିଁ ଆସୁଛି। ଦ୍ୟାଟ୍ ମିନ୍ସ ଇଟ୍ ଓବେଜ ଲ ଅଫ୍ ଡେଫିନାଇଟ ଅର ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ। ବୁଝି ହଉଛି ନା ନାହିଁ ରେସିଓଟା କେମିତି ବାହାରିଲା? ଠିକ ଅଛି। Here the third law you see, law of multiple proportions। ତୃତୀୟ ନିୟମ କଣ କହିଥିଲେ? law of multiple proportions। ଏଟା ବି ସେଇ proportion ରେ, ବାକି ଏଠି multiple proportion ଆସିଲା। multiple means 2 3 4 multiple ହବ। multiple ମାନେ ଗୁଣନ ନା, ତ ଏଭଳି ଗୁଣି ଗୁଣି ହେଇଯିବ। 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଏମିତି। ସୋ କଣ ଦେଖିବା, what is this law of multiple proportion? If two elements react, ଯଦି ଦୁଇଟା ଏଲିମେଣ୍ଟ ନିଜ ନିଜ ଭିତରେ ରିଆକ୍ଟ କଲେ, two different element, not same element, two element react to form more than one compound, then the ratio of the masses of second element which combines with a fixed mass of the first element। ଦୁଇଟା ଏଲିମେଣ୍ଟ ଦରକାର ନା, ତ ସେକେଣ୍ଡ ଏଲିମେଣ୍ଟ ଫାର୍ଷ୍ଟ ଏଲିମେଣ୍ଟ ସହିତ ଯେତେବେଳେ କମ୍ବାଇନ୍ କରିବ, it will be in a ratio of small whole numbers। little bit confusion। ତ ଆମେ ଏଇଟା ଗୋଟେ ଏକ୍ସାମ୍ପଲ ନେଇଗଲେ ହେଇଯିବ। ଗୋଟେ ରିଆକ୍ସନ ନେଇଯିବା, ଗୋଟେ ଛୋଟ ରିଆକ୍ସନ ନବା, କାର୍ବନ ପ୍ଲସ୍ ଅକ୍ସିଜେନ। ଏଇଟା ତ ଆମେ ଜାଣିଛେ କାର୍ବନ ଆଉ ଅକ୍ସିଜେନ ମିଶିକି ଆମକୁ କଣ ଦଉଛି? କାର୍ବନ ଡାଇଅକ୍ସାଇଡ। ଇଏ ଗୋଟେ ରିଆକ୍ସନ। ଏଇଟା ହେଲା ଫାର୍ଷ୍ଟ ଏଲିମେଣ୍ଟ, ଏଇଟା ହେଲା ସେକେଣ୍ଡ ଏଲିମେଣ୍ଟ। ତ ଦୁଇଟା ଅକ୍ସିଜେନ ମିଶୁଛି ଗୋଟେ କାର୍ବନରେ, ତ କାର୍ବନ ଡାଇଅକ୍ସାଇଡ ହଉଛି। ତ ତମେ ଜାଣିଛ ସେଭଳି କିଛି ମାନେ ନାହିଁ ଯେ ଗୋଟେ କାର୍ବନ ଦୁଇଟା ଅକ୍ସିଜେନରେ ଗୋଟେ ପ୍ରକାର ହଉଛି। ଆଉ ଗୋଟେ ରିଆକ୍ସନ ଅଛି, ଗୋଟେ କାର୍ବନ ଗୋଟେ ଅକ୍ସିଜେନ ସହିତ ମିଶିଲେ ଏଠି ବି ହଉଛି କଣ ନା କାର୍ବନ ମନୋଅକ୍ସାଇଡ। ଏଟା ଜାଣିଛ ନା ନାହିଁ କାର୍ବନ ମନୋଅକ୍ସାଇଡ? ଯେତେ ଦେଖ ଡିଜେଲ ଯଦି ଜଳିବ ସେଥିରୁ କାର୍ବନ ମନୋଅକ୍ସାଇଡ ବହୁତ ବାହାରିବ। ଗାଡି ଧୂଆଁ ଯୋଉ ଏକ୍ସଜଷ୍ଟ, ସେଥିରୁ ବି କାର୍ବନ ମନୋଅକ୍ସାଇଡ ବାହାରୁଛି, ଯୋଉଟା କି ଆମ ଦେହ ପାଇଁ ବହୁତ କ୍ଷତିକାରକ, କାର୍ବନ ମନୋଅକ୍ସାଇଡ। ତ ଏଠି କିନ୍ତୁ କଣ ହେଲା ଦେଖ, ଫାର୍ଷ୍ଟ ଏଲିମେଣ୍ଟ ସମାନ ଅଛି, ସେମ ଅଛି ନା ନାହିଁ, ସେମ ମାସ। ଏଟା ସେମ। ଅକ୍ସିଜେନ ଅକ୍ସିଜେନ କଣ ଅଛି, ଡିଫରେଣ୍ଟ ମାସ, ଡିଫରେଣ୍ଟ ମାସ। ଅକ୍ସିଜେନ ଟା ଡିଫରେଣ୍ଟ ଅଛି ନା ନାହିଁ? କିନ୍ତୁ କୋଶ୍ଚିନ୍ କଣ କହିଲା, ଯୋଉ ପ୍ରପୋର୍ସନ ରେସିଓ ଅଫ ମାସେସ୍ ଅଫ ସେକେଣ୍ଡ ଏଲିମେଣ୍ଟ, ଏଇଟା ସେକେଣ୍ଡ ଏଲିମେଣ୍ଟ। ତ ସେକେଣ୍ଡ ଏଲିମେଣ୍ଟର ଯୋଉ ରେସିଓ ଅଛି, ଆର ଆଉ ଆର ରେସିଓ which combines with fixed mass of first element। ଫାର୍ଷ୍ଟ ଏଲିମେଣ୍ଟ ତ ଫିକ୍ସ ମାସ, ଏଟା ଛାଡି ଦିଅ। ଯୋଉ ସେକେଣ୍ଡ ଏଲିମେଣ୍ଟ ଯୋଉ ଦୁଇଟା ରହିଲା, ତାକୁ ଯଦି ଆମେ ତାର ରେସିଓ ନବା, it will be in a multiple proportion। means 1 ହେଇପାରେ 1:1 ହେଇପାରିବ, 1:2, ନହେଲେ 2:3। ସ୍ମଲ୍ ହୋଲ୍ ନମ୍ବର ଆସିବ, ଫ୍ରାକ୍ସନରେ ଆସିବନି, 1.5/1 ଏଭଳି କିଛି ଆସିବନି। ଏଠି ଦେଖ ସେକେଣ୍ଡ ଏଲିମେଣ୍ଟ ଏଠି କିଏ ଅଛି, O2 ଅଛି, ଏଠି O ଅଛି। ତ O2/O କରିବା ଦରକାର ନାହିଁ। ଆରେ ମଲିକୁଲାର ମାସ୍ ନେଇଯାଅ, O2 ର ମଲିକୁଲାର ମାସ୍ କେତେ ହବ? ଅକ୍ସିଜେନ ର ଆଟମିକ ମାସ୍ 16, ସୋ O2 ମିନ୍ସ ଏଇଟା ହବ କେତେ, 32 ହବ।
बाय ओ केते हबो 16 हबो। तो काटी देले केते होची 2 एटा होची 1। तो 2/1 और 2:1 एटा गोटे दिस इज कॉल्ड कौन स्मॉल होल नंबर्स 2:1 होल नंबर रे रहला ना नहीं। तो दिस इज कॉल्ड लॉ ऑफ मल्टीपल प्रोपोर्शन। बुझी पारल ना बुझी पारल। देखो प्रथम फास्ट एलिमेंट देखो सेकेंड एलिमेंट देखो ये कौन कहूँ। तो सेकेंड एलिमेंट व्हिच combines with a fixed mass of the first element will be a ratio of small whole numbers। ए दुईटा रेशियो सेकेंड एलिमेंट रो जो रेशियो एटा स्मॉल होल नंबर से रहइबो फास्ट एलिमेंट सहित जेमिति भी से कंबाइन करो। आउ गोटे एग्जांपल देखला हम एटा कंफर्म हे जिबा। देखिबा आउ गोटे टिके बड़ एग्जांपल देखिबा। एठी एग्जांपल रे हमें कोन करबा वाटर नबा हाइड्रोजन आ ऑक्सीजन देखिबा ता भीतर कोन कोन कंपाउंड फॉर्मेशन होउछे। तो आमे दुईटा ही जानि छे गोटे हला सॉरी H2O आउ गोटे कोन कंपाउंड एटा वाटर आउ गोटे हला H2O2 एटा कोन हाइड्रोजन पेरोक्साइड। तो एठी हाइड्रोजन ऑक्सीजन एठी भी से हाइड्रोजन और ऑक्सीजन बाकी फास्ट एलिमेंट किए हाइड्रोजन देखो दुईटा अछि एठी भी हाइड्रोजन दुईटा अछि तो सेम अछि किसी असुविधा नहीं। बाकी एठी देखो ऑक्सीजन गोटे एठी ऑक्सीजन केतेटा दुईटा एटा हला डिफरेंट एलिमेंट सेकंड एलिमेंट टा कोन हला डिफरेंट हला। वर्तमान देखो एमानक भितर कोन रेशियो अछि तो मॉलिक्यूलर मास नै जिवा एठी दुईटा हाइड्रोजन मींस 2:2 ऑक्सीजन केते ऑक्सीजन 8 है तो तार मास केते हबो 16 हबो एटॉमिक मास 2:16 आ रेशियो केते हला 2:16 तो आर केते हाइड्रोजन दुईटा माने 2:2 दुईटा ऑक्सीजन गोटे ऑक्सीजन 16 मान दुईटा ऑक्सीजन केते 32। तो लॉ ऑफ मल्टीपल प्रोपोर्शन रे हमर हाइड्रोजन तो देखिबार नै फिक्स्ड मास अछि जोटा डिफरेंट मास अछि सेटा देखिबा एठी ऑक्सीजन अछि एठी ऑक्सीजन अछि तार प्रोपोर्शन केते माने O/O2 को देखिबा O/O2 देखो बा O2/O देखो जेमिति भी देखो चलिबो O केते अछि 16/O2 केते अछि 32 16 32 केते 2 1 16 के 16 16 नंबर 32 1/2 बा 1:2 एटा हला मल्टीपल प्रोपोर्शन। ऑक्सीजन जो कंबाइन हेची ए कंपाउंड रे ऑक्सीजन जहा ए कंपाउंड रे भी ऑक्सीजन जहा जे तांको भीतर गोटे प्रोपोर्शन देखा जिवो ताहले गोटे मल्टीपल रे सब आछंती 1:2 हे परिबो 1:3 हे परिबो एमती 2:3 भी हे पारे। तो एटा को कहते मल्टीपल प्रोपोर्शन। आ गोटे एग्जांपल देखिबा। तो ये एग्जांपल रे कोन होची आमे टिके अधिक कंपाउंड नबा। तो आगे मैं कंपाउंड लिखि दूँ गोटे टेबल बने दीची तुमको बुझे पे सहज हो बोली ब्लैंक टेबल कंपाउंड एठी नै छिबा फास्ट नबा N2O जेते भी कंपाउंड नबा सब नाइट्रोजन रहइबो आ ऑक्सीजन भी रहइबो। आ गोटे कंपाउंड नबा NO आ गोटे नबा N2O3 आ गोटे हला NO2 आ गोटे हला N2O5 ठीक अच्छे सबुथ नाइट्रोजन और ऑक्सीजन रही किंतु से अलग अलग रेशियो रे अछंती। तो ठीक अच्छे केते केते रेशियो रे अछन आमे एठी लिखिदबा नाइट्रोजन रो ए कॉलम टा थाउ नाइट्रोजन रो ए कॉलम टा थाउ ऑक्सीजन रो ठीक अच्छे। तो N2O दुईटा नाइट्रोजन माने नाइट्रोजन एटॉमिक नंबर केते 7 तो एटॉमिक मास केते हबो 14 हबो एगुडा मन रखिदबो एटा तो क्लास 9 रे ही अछि एटा पूरा मन रखिदबो नाइट्रोजन एटॉमिक नंबर एटॉमिक मास नहले कैलकुलेशन करि परिबोनी। तो नाइट्रोजन रे यदि हला केते हमरो 14 हला तो दुईटा नाइट्रोजन 14 * 2 केते हबो लिखि दउ जेठी डायरेक्ट 28 हे गला ओके। ऑक्सीजन गोटे अछि ऑक्सीजन एटॉमिक नंबर 8 तो एटॉमिक मास केते हबो 16 सब एटॉमिक मास निया जाए कैलकुलेशन रे। तो नाइट्रोजन गला
NO डायरेक्ट लिखिदेବା नाइट्रोजन रो 14 O रो केते 16 ही रहिबो तापरे N2O3 N2 दुईटा हेले केते हबो से 28 हबो 28 O3 16 into 3 16 3 केते 48 NOT N means 14 O2 16 दुने केते 32 N2 नाइट्रोजन 14 दुने 28 एठी 28 ହେଲା 28 O5 16 into 5 16 पंचा केते 80 ଏଟା ହେଲା ନାଇଟ୍ରୋଜେନ ଆଉ ଅକ୍ସିଜେନ ର କଣ ସେମାନଙ୍କର ରେସିଓ ମୁଁ ଲେଖିଥିଲି ଏଠି ଟିକେ ଦେଖ ଆମର ଯୋଉ ଲ ଥିଲା ଲ ଅଫ ମଲ୍ଟିପୁଲ ପ୍ରପୋର୍ସନ ସେଥିରେ କଣ ଥିଲା ଫାଷ୍ଟ ଗୋଟେ ଏଲିମେଣ୍ଟ କଣ ଥିଲା ଫିକ୍ସ ଥିଲା ଏଠି କିନ୍ତୁ ଫିକ୍ସ ନାହିଁ ଦେଖ ତ କିଏ ଫିକ୍ସ ଅଛି ନାଇଟ୍ରୋଜେନ ଫିକ୍ସ ଅଛି ନାହିଁ ଅକ୍ସିଜେନ ଫିକ୍ସ ଅଛି ନାହିଁ ତାମାନେ ଏଇଟା କଣ ନୁହଁ ଲ ଅଫ ମଲ୍ଟିପୁଲ ପ୍ରପୋର୍ସନକୁ ଓବେ କରୁନି ଅନୁସରଣ କରୁନି ଏଟାକୁ ଆମେ ଫିକ୍ସ କରିପାରିବା କେମିତି ଫିକ୍ସ କରିବା ଦେଖ ହାଇଏଷ୍ଟ ଦେଖ N2 ଅଛି ନା ଏଠି N2 ଅଛି ଏଠି ଖାଲି ଗୋଟେ N ଅଛି ଏଠି ବି ଗୋଟେ N ଅଛି ତ ଏଠି ଆମେ 2 ମଲ୍ଟିପ୍ଲାଏ କରିଦବା ଯଦି 2 ଆମେ ମଲ୍ଟିପ୍ଲାଏ କରିଦବା ତ କିଛି ଅସୁବିଧା ନାହିଁ ନା ଯଦି 2 ଆମେ ମଲ୍ଟିପ୍ଲାଏ କରିବା N ରେ 2 ମଲ୍ଟିପ୍ଲାଏ ହବ ପ୍ଲସ୍ O ରେ ବି 2 ମଲ୍ଟିପ୍ଲାଏ ହବ ଏମିତି କିଛି ମାନେ ନାହିଁ ଗୋଟେରେ କରିବା ଗୋଟେରେ କଲେ ଭୁଲ ହେଇଯିବ ତ ଆମେ ଦୁଇଟା ଏଲିମେଣ୍ଟରେ ହିଁ ମଲ୍ଟିପ୍ଲାଏ କରିବା ତ ଏଇଠି ମଲ୍ଟିପ୍ଲାଏ କରିଦବା ଏଠି ଦେଖ କୋଉଠି ଗୋଟେ ଅଛି ଦିଟା ଅଛି N2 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 ଆମର ଦରକାର ସବୁ N2 ହେଇଗଲେ ହେଇଯିବ ଫିକ୍ସ ମାସ ହେଇଯିବ ନା ତ ଗୋଟେ N ଅଛି ତ ଏଇଠି ଆମେ 2 ମଲ୍ଟିପ୍ଲାଏ କରିବା ଇନଟୁ 2 ଯେହେତୁ ଏଠି 2 ମଲ୍ଟିପ୍ଲାଏ କଲେ ଏଠି ବି ଆମେ 2 ମଲ୍ଟିପ୍ଲାଏ କରିବା ପାଇଁ ବାଧ୍ୟ ଇନଟୁ 2 ତ ଲେଖିଦେବା ଏଠି କେତେ ହେଲା 28 ଏଇଟା କେତେ ହେଲା 32 ଇଏ ସରିଲା ଏଠି ତ N2 ଅଛି ଦରକାର ନାହିଁ NO2 ଅଛି ତ N ଗୋଟେ ଅଛି ଏଠି 2 ଦରକାର और इंटू टू टू मल्टीप्लाई कल ये केते ହେଇଗଲା 28 ହେଇଗଲା ଏଠି O2 32 ଥିଲା ଏଠି 2 ମଲ୍ଟିପ୍ଲାଏ କରିଦେବା 2 କଲେ ଏଟା ହେଲା କେତେ 64 ଏଟା N2 ଅଛି କିଛି ଦରକାର ନାହିଁ ଅଛି କି ତ ଏଠି କଣ ରେଜଲ୍ଟ ଆସିଲା ଲିଖିଦେବା ଡାଇରେକ୍ଟ ଏଠି ଆଉ ଥରେ N ଆଉ O ଲିଖିଦେବା N ଆଉ O N ରେ କେତେ ଆସିଲା ଏଇଠି ଦେଖ ଯାହା ଲେଖା ହେଇଛି ଯୋଉଟା ବାହାରିଲା ବର୍ତ୍ତମାନ ମଲ୍ଟିପ୍ଲିକେସନ ପରେ ଲେଖିଦେବା 28 ତା ତଳେ କେତେ ଆସିଲା ଏଇଟା 28 ତାପରେ ଏଠି 28 ତାପରେ କେତେ ଆସିଲା 28 28 ତାପରେ କେତେ ଆସିଲା 28 ଏଠି କେତେ ଆସିଲା 28 ଦେଖ ମାସ୍ ଫିକ୍ସ ହେଇଗଲା ନା ନାହିଁ ଏବେ ଅକ୍ସିଜେନରେ ଆମେ ଲେଖିଦେବା ଅକ୍ସିଜେନ ଯାହା ବି ବାହାରିଲା ଲେଖିଦେବା ଏଠି 16 ଫାର୍ଷ୍ଟଟା କେତେ ଥିଲା 16 ସେକେଣ୍ଡ 32 ଟିକେ ଲେଫ୍ଟ ସାଇଡ୍ ଲେଖୁଛି ଆଉ ଟିକେ କାଲକୁଲେସନ ଅଛି ତ 32 ସେ ଥାର୍ଡଟା ଆସିଲା 48 ତାପରେ ଆସିଲା 64 ତାପରେ ଆସିଲା 80 ଅକ୍ସିଜେନର ଏଠି ଡିଫରେଣ୍ଟ ଆସିଲା ତ ଆମର ନିୟମ ଅନୁସାରେ ଗୋଟେ ତ ଫିକ୍ସ ମାସ୍ ହବା ଦରକାର ଏଟା ଫିକ୍ସ ମାସ୍ ହେଇଗଲା ନାଇଟ୍ରୋଜେନ ଅକ୍ସିଜେନଟା ଡିଫରେଣ୍ଟ ଆସିଲା ଏ ଅକ୍ସିଜେନ ଆଉ ଅକ୍ସିଜେନ ଭିତରେ ଦେଖିବା ଆମେ ପ୍ରପୋର୍ସନ ସେଇଟା ମଲ୍ଟିପୁଲ ହଉଛି ନା ହଉନାହିଁ ଦେଖିବା ନା ନାଇଁ ଦେଖ 16 32 48 64 80 ଏଥିରେ କମନ ଫ୍ୟାକ୍ଟର କିଏ 16 ଦେଖ 16 ହଉଛି ଏଠି କଣ କମନ ଫ୍ୟାକ୍ଟର ତା ମାନେ ସବୁଥିରେ ଆମେ ଯଦି 16 ବି ହରିଦବା ବା 16 ଯଦି ଆମେ କମନ ନେଇଯିବା ଯେମିତି ବି କର 16 ହରି ଦଉନ ନହେଲେ 16 ବାଇ 16 କେତେ ହବ ବାଇ 16 ଯଦି କରିଦବ ଏଇଟା ହେଇଯିବ 1 32 ବାଇ 16 କଲେ ଏଇଟା ହବ କେତେ 2 ହବ 32 ବାଇ 16 କଲେ 48 ବାଇ 16 କଲେ ଏଇଟା ହେଇଯିବ 3 64 ବାଇ 16 କଲେ ଏଇଟା ହେଇଯିବ 4 80 ବାଇ 16 କଲେ ଏଇଟା ହେଇଯିବ 5 ମାନେ ଆମର କଣ ଗୋଟେ ସିମ୍ପଲ ରେସିଓ ଦରକାର ନା ଏଇଟା ଦେଖ ରେସିଓ କେତେ ଆସିଲା 1 2 3 4 5 କାହାର ରେସିଓ ଅକ୍ସିଜେନର ରେସିଓ ତ ଆମେ କଣ ପାଇଲେ ତ ରେସିଓ ଅଫ ଅକ୍ସିଜେନ ଏଇଠି ଲେଖିଦବା
टे कलर चेंज करिया पड़िबो। हेंस द रेशियो ऑफ ऑक्सीजन विल बी, मुझे लिख दो वन, वन पाइछ ना ये फास्ट এটা 1:2:3:4:5 बुझेला। ये भी से लॉ ऑफ मल्टीपल प्रोपोर्शन फॉलो कला ना नहीं, बुझे होछ ना नहीं। ठीक अच्छी। 4 नंबर लॉटा देखो, लॉ ऑफ इक्विवेलेंट और रेसिप्रोकल प्रोपोर्शंस ठीक है मन रख। एटा साधारणतः आउट ऑफ सिलेबस अच्छी, बहुत सिलेबस रे एटा आउट ऑफ सिलेबस अच्छी। आज इट इज वन लॉ से मुझे कहूँ एटा लॉ ऑफ इक्विवेलेंट और रेसिप्रोकल प्रोपोर्शन। रेसिप्रोकल मीन्स गोटे जिनसर रेशियो आम नहीं तार प्रोपोर्शन देखा। ठीक अच्छे। दिस लॉ वाज पुट फॉरवर्ड बाय रिचर इन 1792। सो व्हाट दिस लॉ स्टेट्स, ये कौन कहले लॉ, when two elements combine separately, when two elements combine separately, दुईटा एलिमेंट सेपरेटली कंबाइन हम का सहित, with a fixed mass of third element, with a fixed mass of third element माने एठी तीनटा एलिमेंट दरकार, दुईटा एलिमेंट कंबाइन हम गोटे थर्ड एलिमेंट सहित सेपरेटली, अलग अलग भाव में सेटा देखिबा केमते होउची। तो कौन हबो, देन द रेशियो ऑफ masses in which they do so, से जो कंबाइन हेबे तार रेशियो bears a small whole number ratio to the masses in which they themselves combine। टिके बुझिबारे टिके कष्ट आसुथिबो। आमे एटा गोटे एग्जांपल देकरी स्टेप बाय स्टेप देखिबा कोन दोउची, को भलिया रेशियो होउची। से कहूची कि जो दुईटा डिफरेंट एलिमेंट कंबाइन हेतिबो तांकर जहाँ भी रेशियो थिबो, यदि से डिफरेंट एलिमेंट रो रेशियो निया जिवो, ए रेशियो जो डिफरेंट डिफरेंट कंपाउंड रेशियो आ तार रेशियो भितर गोटे आसीबो कोन, आ गोटे सिंपल होल नंबर रेशियो आसीबो। गोटे एग्जांपल देले तुम ठीक बुझी पारिबो। प्रथम कथा ये आम कौन जानले, तीनटा एलिमेंट अच्छे, किंतु लॉ ऑफ मल्टीपल प्रोपोर्शन रे दुईटा एलिमेंट थिले। आम एग्जांपल नउथले एट लिखि दउचे, को एग्जांपल नेथिले आम नेथिले वाटर, आ गोटे नेथिले कोन H2O2। एटा लॉ ऑफ मल्टीपल प्रोपोर्शन रे एटी दुईटा एलिमेंट रहला, हाइड्रोजन रहला आउ ऑक्सीजन रहला डिफरेंट मास, हाइड्रोजन रहला एटी फिक्स मास थिला, एमती थिला ना। एटी किंतु तीनोटी एलिमेंट अछि। तो गोटे एग्जांपल एट लिखि दबा। एग्जांपल, तो एग्जांपल कौन एठी नबा, एठी CO2 नबा, कार्बन डाइऑक्साइड। आ गोटे नबा SO2, सल्फर डाइऑक्साइड। तो देखो स्टेप बाय स्टेप हम देखिबा डेफिनेशन। व्हेन टू एलिमेंट्स कंबाइंड सेपरेटली with a fixed mass of third element, এই পর্যন্ত দেখো two elements combined separately with a fixed mass, এটি fixed mass কিଏ না অক্সিজেন। fixed mass ହେଲା ନା ନାହିଁ, two elements combined separately, এটি কার্বন, দেখো এটি কার্বন आउ सल्फर दुईटा अलग अलग एलिमेंट, इट कंबाइंस सेपरेटली, सेपरेटली कंबाइन हैला का सहित ऑक्सीजन सहित हैला। तो यही पर्यंत आम जानिले। देन द रेशियो ऑफ मासेस इन व्हिच दे डू सो, एमान भितर जो रेशियो रहला तांगा मासेस भितर कौन रेशियो रहला बाहर कर दवा एठी। कौन रेशियो, कार्बन रो केते, जेतल किछि वेट न दउछि हमको मॉलिक्यूलर वेट बा मॉलिक्यूलर मास नै जिबा, कार्बन 6 12, कार्बन एटॉमिक मास है 12 इस ऑक्सीजन केते, गोटे ऑक्सीजन है 16, 16 दुणे 32। तो एमानकर रेशियो है 12:32 हो गला। एठी एठी देखिबा सल्फर रो कोन, सल्फर 16 ना, 16 एटॉमिक नंबर होचे 16, तो मास हबो 32:, ये ऑक्सीजन 8 16,
आटोमिक मास 16 माने दुईटा ऑक्सीजन ये भी हला 32 बुझिहला। तो एमानकर रेशियो एठी बाहरी गला। एमानकर जो डिफरेंट मास रो रेशियो किए 12 कार्बन रो सल्फर एठी कौन 32 ए डिफरेंट मास रो जो रेशियो बाहला 12:32 बाहला ना। जदि ए कार्बन आ सल्फर सेपरेटली गोटे बॉन्डिंग करिवे तो कार्बन को एठी नहीं कि कार्बन सल्फर रे किया बॉन्डिंग होउची सी कार्बन आउ सल्फर ये कार्बन एठू आमे कार्बन को नहीं गले सल्फर को नहीं गले जदि एମାନଙ୍କ ଭିତରେ ରେସିଓ ଏଠି କଣ ରହିଥିଲା 12 ଥିଲା ସଲ୍ଫର ର କେତେ ଥିଲା 32 ଫିକ୍ସଡ ମାସ୍ କୁ ଛାଡି ଦିଅ ଦରକାର ନାହିଁ ତା ବିଷୟରେ ଆମର ଏଠି ଲେନା ଦେନା କିଛି ନାହିଁ ତା ସାଙ୍ଗରେ କେବଳ ଡିଫରେଣ୍ଟ ମାସ୍ ଦେଖ कार्बन 12 सल्फर 32 एठी 12:32 रेशियो हला लिखिदवा कि C/S एठी केते हला 12:32 12 रे 32 कटुची तो 3 4 रे कट 4 3 12 4 8 32 ता माने एटा केते होची 3:8 ए रेशियो हला 3:8 सिंपल रेशियो ना। तो एठी डिफरेंट मास रो रेशियो हला 3:8 तो एठी देखिबा सी आउ एस भितर कोन रहउची कंपाउंड गोटे रहउची मन रख सी सॉरी CS2 कार्बन डाइसल्फाइड CS2 गोटे रहउची तो एठी तांकर रेशियो केते रहउची कार्बन केते 12 थिला कार्बन एटॉमिक मास 12 सल्फर दुईटा सल्फर 16 16 दुना ना ना सल्फर होची एटॉमिक नंबर 16 मास हला 32 32 दुणे 64 64 12:64 माने ये केते हबो 12 12 रे कटिबो 64 ना 4 रे काट नले 4 रे काटले 3 इस टू 4 रे काटले 16 3:16 केते हला एठी हला 3:16 तो देखो से सी आउ एस कार्बन आउ सल्फर रे एठी जहा थिला केते थिला 3:8 थिला पुणी आउ गोटे कंपाउंड रे सी आउ एस रे ये केते रहला 3:16 एट लिखि दउची आउ गोटे आसला केते सी एस रो केते आसला 3:16 इन अनदर कंपाउंड बुझिला ना नहीं। तो से कहला then the ratio of masses in which they do so bears a small whole number ratio to the masses in which they themselves combine ये सेपरेटली कार्बन एठी कंबाइन हेतला आ सल्फर एठी कंबाइन हेतला सेपरेटली एथिरे कार्बन अछि सल्फर थिला कि नथिला सेपरेट थिला एठी सल्फर अछि कार्बन नाही सेपरेट रहितला किंतु जदि एठू दुईटा डिफरेंट एलिमेंट को नेकी हम गोटे बॉन्ड करूचे केमिकल कंपाउंड आर रेशियो ए कार्बन सल्फर एठी जो रेशियो आ एठी रेशियो ए दुईटार जदि हम आ गोटे रेशियो नबा इट बियर्स ए सिंपल होल नंबर आसीबो गोटे ता दुईटार रेशियो नेले गोटे होल नंबर आसीबो देखिबा हम रेशियो नै जिबा आर तो हम बाहर कर दिजे एठी 3:8 ହେଇଛି ଆଉ CS एठी एटा बाहर कले केते हला 3:16 ହେଇଛି तो ए दुईटार रेशियो नै जिबा लास्ट जोटा तो 3/8 थिला तळटा ता तळे कि रहला 3/16 या ना नहीं समान केते होउची 3/8 इंटू उल्टा लिखि दबा 16/3 3 3 कैंसल कले 16/8 8 रे काट 1 8 रे कले 2 सोने 2/1 तामने रेशियो केते हला 2:1 तो होल नंबर आसले नहीं 2/1 तले 1 रहिबा माने दैट इज 2
तो इट बियर्स ए सिंपल होल नंबर. So this is called law of reciprocal proportion. Reciprocal एथिपाई कुहागला कि आम ये रेसिप्रोकेट कले आर जो रेशियो आर रेशियो आउ थे तार आम प्रपोर्शन टा नेले जोटा कि गोटे होल नंबर आसला बुझीला. आउ गोटे एग्जांपल करबा कि आ पर स्लाइड रे आउ गोटे एग्जांपल हम करछे. तो आउ गोटे एग्जांपल देखिबा ना. आउ गोटे एग्जांपल कोडा नबा एटा नियो H2S हाइड्रोजन सल्फाइड ଆଉ ଗୋଟେ ନବା ୱାଟର ନେଇଯିବା H2O. ଠିକ ଅଛି. ତ ଫାଷ୍ଟ ଆର ରେସିଓ ବାହାର କରିଦେବା. ଏଠି ଫିକ୍ସ କିଏ ଫିକ୍ସ ହଉଛି H2S2 ଡିଫରେଣ୍ଟ କିଏ ସଲଫର ଆଉ ଅକ୍ସିଜେନ. ବର୍ତ୍ତମାନ ସେ ଡିଫରେଣ୍ଟ ଏଲିମେଣ୍ଟକୁ ନେଇ ତାଙ୍କ ଭିତରେ କମ୍ବାଇନ କରି ଆଉ ଗୋଟେ ଜାଗାରେ ଦେଖିବା. ମନେକର ଏମିତି ନେଇଯିବା. ଏଠୁ ନବା କଣ ସଲଫର ନେଇଯିବା. ଏଠୁ କିଏ ଯିବ ଅକ୍ସିଜେନ ଯିବ. ତ ସଲଫର ଅକ୍ସିଜେନ ଭିତରେ ଆଉ ଗୋଟେ କିଏ ସେଇ ସଲଫର ଡାଇଅକ୍ସାଇଡ ପୂର୍ବ ଥର ଯୋଉଟା ହେଇଥିଲା ସେଇଆକୁ କରିଦବା SO2 ସଲଫର ଡାଇଅକ୍ସାଇଡ. ଠିକ ଅଛି ନା. ତ ବର୍ତ୍ତମାନ ଏମାନଙ୍କର ଦେଖିବା ପ୍ରପୋର୍ସନ କେତେରେ ଅଛନ୍ତି. S2 ମାନେ 2 ରହିବ. S2 ସଲଫର କେତେ ସଲଫର 16 ହେଲେ ଆଟମିକ ନମ୍ବର 16 ନା. ତ ମାସ ହବ 32. S22 ଅକ୍ସିଜେନ କେତେ ଅକ୍ସିଜେନ 8 ହେଲେ ଆଟମିକ ମାସ 16. ଠିକ ଅଛି 16. ତ ଏଠି ଦେଖ ଫିକ୍ସ ଟାକୁ ଛାଡ଼ିଦିଅ. ଡିଫରେଣ୍ଟ ମାସର କେତେ ରେସିଓ ରହିଲା 32 16. ତ ଏଠି S2O କେତେ ରହୁଛି 32:16. ଏଟା କଟି ଯାଉଛି 16ରେ 16 କେ 16 16 32 ତା ମାନେ 2:1 2:1 ନା. ଠିକ ଅଛି ଏଟା ବାହାରି ଗଲା. ଏବେ ସେମ ଜିନିଷ ଏଠି ବାହାର କରିବା SO2 ରେ. SO2 ରେ ସଲଫର କେତେ ସଲଫର 16 ଦୁଣେ 32. O2 O ମାନେ ଅକ୍ସିଜେନ 8 ତ ଆଟମିକ ମାସ କେତେ ହେଲା 16 16 O2 ଅଛି ନା ଦୁଇଟା O. ତ ଏଇଟା ବି ହେଇଗଲା 32. 32 ମାନେ 1:1. ଠିକ ନା ନାହିଁ. ବର୍ତ୍ତମାନ ଏ ରେସିଓ ଏଠି ଯୋଉ ଡିଫରେଣ୍ଟ ଏଲିମେଣ୍ଟର ରେସିଓ ଆଉ ଏଟା ସେପାରେଟ ବଣ୍ଡିଂ ର ରେସିଓ ଆଉ ଦୁଇ ଜଣ ମିଶିକି ଯୋଉ ବଣ୍ଡିଂ କଲେ ତାର ରେସିଓ. ଏ ଦୁଇ ଜଣଙ୍କର ରେସିଓ ନବା ଯେମିତି ପୂର୍ବ ଥର କରିଥିଲେ. ତ ଏଇଟାକୁ ଆଗେ ନବା ସେପାରେଟଲି ଯିଏ ହେଇଛି 2/1. এটা কেতে 1/1 এটা 1/1 না 1:1 means 1/1. তো কেতে ହେଲା ସରି 2/1 into 1/1 ତା ମାନେ 2/1 ହଉଛି. 2/1 means 2. ତ ଏଇଟା ଇଟ୍ ବିୟର୍ସ ଏ ସିମ୍ପଲ ରେସିଓ 2. ଏଠି ବି 2 ବାହାରିଲା ନା ନାହିଁ. ତ ଏଇଟା ହଉଛି ଲ ଅଫ ଇକ୍ୱିଭାଲେଣ୍ଟ ଅର ରେସିପ୍ରୋକାଲ ପ୍ରପୋର୍ସନ. ତ ଆପରେ ଯିବା. ବାକି ଏଇଟା ଆଉଟ ଅଫ ସିଲାବସ ଅଛି କିନ୍ତୁ ତମେ ଜାଣିଥାଅ ସବୁ. ତାପରେ ଯିବା କଣ गे लुजाक्स लॉ. गे लुजाक्स लॉ व्हेन गैसेस रिएक्ट ଯେତେବେଳେ ଗ୍ୟାସ୍ ମାନେ ରିଆକ୍ଟ କରନ୍ତି ମାନେ ଯେକୌଣସି ଗୋଟେ ମଲିକୁଲ ଯିଏକି ଗ୍ୟାସିୟସ୍ ଫର୍ମରେ ଥିବ ଯଦି ସେମାନେ ତାଙ୍କ ଭିତରେ ରିଆକ୍ସନ କରନ୍ତି ଦେ ଡୁ ସୋ ଇନ୍ ଭଲ୍ୟୁମ. ଏଠି ଭଲ୍ୟୁମ ଗୋଟେ ଫ୍ୟାକ୍ଟର ରୁହେ which bears a simple whole number ratio to one another and to the volume of the product formed if gaseous. ତା ମାନେ ଯଦି ଗୋଟେ ଗ୍ୟାସିୟସ୍ ଗୋଟେ ଗ୍ୟାସ୍ ମଲିକୁଲ ଆଉ ଗୋଟେ ଗ୍ୟାସିୟସ୍ ମଲିକୁଲ ତାଙ୍କ ଭିତରେ ରିଆକ୍ସନ ହଉଛି ତ ଏଠି ଭଲ୍ୟୁମ ଗୋଟେ ଫ୍ୟାକ୍ଟର ମିନ୍ସ ଗୋଟେ ମଲିକୁଲର 1 ଭଲ୍ୟୁମ ଆଉ ଗୋଟେ ମଲିକୁଲର 2 ଭଲ୍ୟୁମ ସହିତ ରିଆକ୍ସନ କରିକି ହେଇପାରିବ. ନହେଲେ ତାଙ୍କ ଭିତରେ ଗୋଟେ ରେସିଓ ରହିବ 1:2 ହେଇପାରେ 1:1 ହେଇପାରେ. ଦେଖିବା ଏକ୍ଜାମ୍ପଲ ସହିତ ଦେଖିବା. ଆଉ ପ୍ରଡକ୍ଟ ବି ସେଇଭଳି ଆସିବ ସେଇ ଭଲ୍ୟୁମ ଇଏରେ. ତ ଏକ୍ଜାମ୍ପଲ ଗୋଟେ ନବା. एग्जाम्पल तो गोटे सिंपल एग्जाम्पल नबा हाइड्रोजन
प्लस क्लोरीन। तो हाइड्रोजन गोटे गैस, क्लोरीन भी गोटे गैस, Cl2 एमन सब निजे निजे गोटे मलिक्यूल हे रही जाते। एच सिंगल एच रही परिबन के सिंगल Cl रही परिबन, गोटे Cl आ गोटे Cl सहित मिसिक Cl2 ही रही जाए। तो हाइड्रोजन गोटे गैस, ये गोटे गैस ना नहीं, गैस, क्लोरीन भी गोटे गैस, एंड इट विल फॉर्म HCl। इंडस्ट्री रे एटा हुए सिंथेसिस हाइड्रोक्लोरिक एसिड। तो बालांस कर दवा 2H2, H गोटे अच्छे ये दुई गुणिया पड़ो, तो दुईटा Cl है, दुईटा Cl अच्छे, ये रिएक्शन टा बालांस हो गला। बर्तमान आस आम डेफिनेशन को, when gases react they do so in volume and which bears a simple whole number ratio to one another। देखो गोटे एग्जांपल धर, ये आम 20 ml नवा, हाइड्रोजन केते नवा 20 ml, वॉल्यूम केते, हाइड्रोजन वॉल्यूम है 20 ml। देखो एटी 1 मोल ऑफ हाइड्रोजन रिएक्ट करिवो 1 मोल ऑफ हाइड्रोजन। एटा 1 मोल, एटा 1 मोल कहीं मुझे कहबी ना, ये किसी लिखा है माने एटा 1, एठी भी किसी ना लेफ्ट साइड रे कोएफिशिएंट किसी ना माने ये भी सही 1। तमाने 1 मोल ऑफ हाइड्रोजन विल रिएक्ट विथ 1 मोल ऑफ क्लोरीन। ମୁଁ କହିଛି रिएक्शन केबे ओजन अनुसार हुए नहीं, मॉलिक्यूल रो मॉलिक्यूल संगे रिएक्शन होउछ। तो एटा गोटे हाइड्रोजन गोटे Cl सहित रिएक्शन करि परिबो, रिएक्शन एट लिखि दउछ H, इट विल बॉन्ड विथ Cl, HCl बॉन्डिंग होउछ। तमाने एथि गोटे हाइड्रोजन दरकार, गोटे क्लोरीन रो मॉलिक्यूल दरकार। तामाने एठी यदि 20 ml आम हाइड्रोजन नबा, हमको 20 ml क्लोरीन गैस ही दरकार। तापर मते कुह एबे प्रोडक्ट केते हबो, HCl केते ml हबो, 20 ml हबो ना, एठी 20 ml यूज करते, एटा भी 20 ml, तो प्रोडक्ट हबो 40 ml। सिंपल जिंस, दुईटा जिनस को आम कंबाइन कर लगौचे, ताले लागिला परे तार ओजन टा तार मिसिक डबल होउछ ना होने, जिनस से 20 ml हाइड्रोजन नवा, 20 ml क्लोरीन नवा, बाकी ये हाइड्रोजन रहिला क्लोरीन भी रहिला, तो ml टा डबल ही हबो। दिस इज गेलुजाक्स लॉ। ये वॉल्यूम रो जो रिलेशन रोची सेटा ही ये गेलुजाक लॉ रे कहिसंती। गोटे एग्जांपल बुझी पारलो देखो, किंतु एठी 1 मोल हाइड्रोजन रिएक्ट करुच्ची 1 मोल क्लोरीन सहित, तो 20 ml 20 ml 40 ml है गला। आ गोटे टिके अलग प्रकार एग्जांपल नउची जोठी 1 ml, sorry 1 मोल will react with maybe 2 मोल, maybe 3 मोल। आ गोटे एग्जांपल नबा, कोडा नबा, सपोज मिथेन नबा। मिथेन जानिथिबो, मिथेन गैस जान न, गोबर गैस, जेमती हमर एलपीजी गैस जळुची सेमती मझिरे सरकार गोबर टांकी करू नथले, गोबर टांकी करथिले जोथुर कि मिथेन गैस बाहरथला, गैस जळुथला। तो ठीक अछि, सपोज मिथेन CH4, मिथेन इट विल रिएक्ट, मिथेन सेमती तो जळिबनी इन द प्रेजेंस ऑफ ऑक्सीजन। तो ये कौन दबो, जळिले कौन दिए, प्रथम तो कार्बन डाइऑक्साइड अंगारकाम्ल दबो CO2, आउ कौन दबो, वाटर दबो H2O प्लस हीट। आमे यूज करछे केवल हीट, आउ किसी यूज करने, रांधिबा ପାଇଁ केवल हीट यूज करछे ना गैस जळिले, बाकी से कार्बन डाइऑक्साइड दउछि, किछि वाटर भी दउछि। एबे रिएक्शन टा बैलेंस किंतु हेनी, हमको बैलेंस कर दबा। मुई डायरेक्ट बैलेंस कर दोछि, किंतु हाउ टू बैलेंस ए केमिकल रिएक्शन सेपरेट वीडियो आसीबो, सेटा भल से देखिबो, बुझे होछि। तो कार्बन गोटे गोटे, हाइड्रोजन चारिटा, इटे हाइड्रोजन दुईटा अछि, हाउ 2 4 हेला। ऑक्सीजन केतेटा हला, दुईटा, इटे ऑक्सीजन दुईटा दुईटा चारिटा, तो 82 कर दबा, चारटा ऑक्सीजन हो गला, तो बैलेंस हो गला। बैलेंस सेपरेट वीडियो आसीबो, टेंशन नवार नहीं, पूरा बुझी परिबो। तो ये बर्तमान बैलेंस हो गला। बर्तमान मु जहाँ कहूली देख, सपोज आम यहाँ नवा 100 ml, 100 ml मिथेन जलिबो, तो यहाँ केते नब ऑक्सीजन कहि परिबो, केते ml ऑक्सीजन एठु नब, देख
ଆକୁ ଧର ଏଠି କୋଏଫିସିଏଣ୍ଟ କିଛି ଅଛି କି ନାହିଁ, ତ 1 ଧର, ଏଠି 2 ଅଛି। ତାମାନେ ଏଠି ଯଦି ଗୋଟେ ମୋଲ ଆମେ ମିଥେନ ନବା, ଆମକୁ 2 ମୋଲ ଅକ୍ସିଜେନ ଦରକାର, ତାହେଲେ ଯାଇ ରିଆକ୍ସନ ହବ। ଏ ବାଲାନ୍ସ ଜାଣିପାରୁଛ ନା ନାହିଁ? ଦରକାର CH4 1 ମୋଲ ହେଲେ ଏଇଟା 2 ମୋଲ ଦରକାର। ତ ଭଲ୍ୟୁମରେ କଣ ନା, ଏଇଟା ଯଦି 100 ml ହେଲା, ଆକୁ ଆମକୁ 200 ନବା ପାଇଁ ବାଧ୍ୟ। ତ ଏଇଟା ଆମେ ନବା 200 ml। ତ 100 ml of methane it will react with 200 ml of oxygen। ତାହେଲେ ମୋଲ ଅନୁସାରେ ହେଇଗଲା। ତ ଏଠି କେତେ ହବ? ଏଠି ବି ସେମିତି ଦେଖ, ଇଏ କାର୍ବନ ଡାଇଅକ୍ସାଇଡ ହବ କେତେ? 100 ml। ଏଇଟା 2 ମୋଲ ହେଇଗଲା, ଏଇଟା ହେଇଯିବ 200 ml। ଦେଖ 100 200 ରିଆକ୍ଟାଣ୍ଟ କେତେ? 300 ml। ପ୍ରଡକ୍ଟ ଦେଖ 100 200 କେତେ ହେଲା? 300 ml। ବୁଝିଲା ନା ବୁଝିଲାନି? ନା ଆଉ ଗୋଟେ ଏକ୍ସାମ୍ପଲ ନବା? ଠିକ ଅଛି, ଆଉ ଗୋଟେ ନେଇଯିବା, ଟିକେ କଷ୍ଟ ତ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏଠି ଦେଖିବା ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ଆମୋନିଆ ଗ୍ୟାସ ହଉଛି ନା, ସେଇଟା ଗୋଟେ ଏକ୍ସାମ୍ପଲ ଦେଖିବା। ସପୋଜ ଆଗେ ରିଆକ୍ସନ ଟା ଲେଖିଦବା। N2 N ଖାଲି ନାଇଟ୍ରୋଜେନ ରହିବନି, N2 ରହିବ ପ୍ଲସ୍ S2, it will give ammonia। ammonia ଫର୍ମୁଲା କଣ? NH3। ରିଆକ୍ସନ ବାଲାନ୍ସ କରିବା N2, ତ 2 କରିବାକୁ ପଡିବ। ଦୁଇଟା ନାଇଟ୍ରୋଜେନ ହେଲା, ତ ହାଇଡ୍ରୋଜେନ କେତେ ହେଲା? 3 ଅଛି, ଏଠି 3 ଦୁଣେ 6, 2, ତ 3 କରିବାକୁ ପଡିବ। ରିଆକ୍ସନ ଏବେ ବାଲାନ୍ସ ହେଲା। ଏଥିରୁ ତମେ ଜାଣୁଛ କଣ? 1 mole of nitrogen it will react with 3 mole of hydrogen। ନା ନାଇଁ, 3 ନା କୋଏଫିସିଏଣ୍ଟ, ଇଏ ଗୋଟେ ଗୁଣ ହେଲେ ଇଏ 3 ଗୁଣ ଦରକାର ହାଇଡ୍ରୋଜେନ, ତାହେଲେ ଯାଇ ରିଆକ୍ସନ କମ୍ପ୍ଲିଟ ହବ, ya ନା ନାହିଁ? କିନ୍ତୁ ଆମେ ଏମିତି କରିବା, ଏଠି ଗୋଟେ ନେଇଯିବା, ଧର ଏଟାକୁ 60 ml, ଭଲ୍ୟୁମ କେତେ ନବା? 60 ml ନେଇଯାଅ। 60 ml of nitrogen it will react with, ये କେତେ ml ଦରକାର? ଆମକୁ 3 ଗୁଣ ଦରକାର ଆମକୁ, ତ 180 ml ହିଁ ଦରକାର ଆମକୁ। କେତେ? 180 ml ଦରକାର। ତାହେଲେ କେତେ ହବ? ଏଟା ମିଶେଇ ଦିଅ, 180 ରେ 8 6 14, 240 ml ammonia ହବ। କେତେ ହବ? 240 ml ammonia formation ହବ, या ନା ନାହିଁ? according to Gay Lusac law। ତ ବାକି ଆମକୁ ଏଠି ଦେଲା କେତେ? 60 ml ନାଇଟ୍ରୋଜେନ ଦେଲା। ଗୋଟେ ପ୍ରୋବ୍ଲେମ ଏଠି ଲେଖିଦବା, ଗୋଟେ ପ୍ରୋବ୍ଲେମ। 60 ml nitrogen reacts with 60 ml oxygen to produce what? Ammonia। तो देखिए एमोनिया केते कौन प्रोड्यूस होची, केते कौन रहुची। तो रिएक्शन टा पूरा बुझी पारलो। तो एठी हमें कौन जानले? 60 ml of nitrogen require 180 ml of hydrogen। किंतु हमर हाइड्रोजन एठी केते दिया हला? सॉरी, এটা অক্সিজেন লিখছে, ভুল হয়ে যাচ্ছে। এটা অক্সিজেন নয়, এটা হচ্ছে হাইড্রোজেন। 60 ml of nitrogen reacts with 60 ml of hydrogen to produce ammonia। তো এটি হাইড্রোজেন কেতে দিয়া হলা না? 60 ml দিয়া গলা। বুঝি হচ্ছে না নাই? তো রেট লিমিটিং ফ্যাক্টর এটি কে জানি পারছো? রেট লিমিটিং ফ্যাক্টর গোটে কুହାଯାଏ। ରେଟ୍ ଲିମିଟିଂ ଫ୍ୟାକ୍ଟର ହଉଛି 60 ml ନାଇଟ୍ରୋଜେନ ପାଇଁ ଯେତିକି ଦରକାର ହାଇଡ୍ରୋଜେନ, ସେତିକି ପରିମାଣର ହାଇଡ୍ରୋଜେନ ଏଠି ନାହିଁ। ତ ଏଠି ଅଭାବଟା କଣ ରହୁଛି ନା ହାଇଡ୍ରୋଜେନ, ଯାହାକୁ ଇଂଲିଶରେ କୁହନ୍ତି ରେଟ୍ ଲିମିଟିଂ ଫ୍ୟାକ୍ଟର। ରିଆକ୍ସନ କରିବାର ଏଇ ଫ୍ୟାକ୍ଟରଟା ହିଁ ପ୍ରତିବନ୍ଧକ, କିଏ? ହାଇଡ୍ରୋଜେନ।
କାରଣ ହାଇଡ୍ରୋଜେନ ଆମକୁ 60 ml ଦେଇଛି କିନ୍ତୁ ଦରକାର ଥିଲା କେତେ 180 ml ଦରକାର। ତ ଏଠି କଣ ହବ 60 ml ତ କନଜ୍ୟୁମ ହେଇଯିବ ନା, ବାକି ସେତିକି କନଜ୍ୟୁମ ହବା ପାଇଁ ନାଇଟ୍ରୋଜେନ କେତେ ଯିବ, ତ ଏଠି ବାହାର କରିଦବା। ଉଲ୍ଟା ଲେଖିବା 180 ml H2 requires କେତେ 60 ml N2। ତାହେଲେ ଏଇଟା କେତେ ଦେଇଛି, କେତେ H2 60 ml 60 ml H2 requires କେତେ ହବ 180 ml H2 requires 60 ml, ମଝିରେ ମୁଁ ଲେଖି ଦଉଛି 1 ml H2 requires 60 by 180 ml nitrogen। तो 60 ml of hydrogen requires माने 60 by 180 into 60। तो काटो 60 के काटले 3, 3 की 60 रे काटले केते 20 समान 20 ml केते दरकार नाइट्रोजन दरकार। तामान एटी हम बाहर कले कौन आउ थे रिएक्शन लिखि दउची N2 plus 3H2 it gives 2NH3। तो एठी कौन होउची एटा देइतला हमके केते 60 ml, तो 60 ml कंज्यूम करिया पे ओनली दरकार केते 20 ml कौन नाइट्रोजन। तापर हले बळिला एठी केते आहुरी 40 ml बळिला ना, टोटल केते थला 60 ml थिला ना, तो 20 ml कंज्यूम हला माने आ बळी गला केते 40 ml बळी गला। ता माने एठी कौन हबो एठी ताले एमोनिया केते होउची एठी एमोनिया हबो 40 ml हबो एमोनिया। अब बळिला केते प्लस 40 ml जोटा बड़ी गला सेटा हला N2 अनरिएक्टेड, एटा 40 ml टा कोन हला अनरिएक्टेड हला। देखो एटा 60 20 केते हला 80 ना नहीं, एटी देखो 40 40 80 हला ना नहीं, तो गे लुजाक्स लॉ सैटिस्फाई कला। किंतु एटी जानो केमती 40 ml टा अनरिएक्टेड रहिला। तो एटी तमे जानिबो जे मोल रो यूज कोन, व्हाट आर द यूज ऑफ मोल, केमती गोटे मोल नाइट्रोजन 3टा मोल हाइड्रोजन सहित रिएक्ट करूछ। एटी तमे हेटा जानि पारो एटा केमती 40 ml हला आ 40 ml अनरिएक्टेड ही रहिला। तो लास्ट लॉ इज एवोगैड्रोस हाइपोथेसिस। एवोगैड्रो इज द नेम ऑफ साइंटिस्ट, साइंटिस्ट को नाम थिला कोन एवोगैड्रो। तो तांको नाम अनुसार एटा कहला गला एवोगैड्रोस हाइपोथेसिस। से कोन कहले at standard temperature and pressure। स्टैंडर्ड टेम्परेचर एंड प्रेशर मीन साधारण तापमात्रा एवं चापरे। साधारण कौन बुझी पार्छन नहीं नॉर्मल जेमति एटमॉस्फेरिक प्रेशर सेमति साधारण तापमात्रा सपोज 25 डिग्री सेंटीग्रेड प्रेशर हैला 760 mm ऑफ एच 760 mm ऑफ एच बा ताकू कहते 1 एटमॉस्फेरिक प्रेशर। तुम सेपरेटली फिजिक्स रे भी पढ़ी पारिबो व्हाट इज स्टैंडर्ड टेम्परेचर एंड प्रेशर। तो एठी कौन होची एट स्टैंडर्ड टेम्परेचर एंड प्रेशर तो कौन होची इक्वल नंबर ऑफ ऑल गैसेस कंटेन्स इक्वल नंबर ऑफ मॉलिक्यूल्स। माने कौन देखो मु 4 प्रकार नउची मे बी यू थिंक इट इज सिलिंडर आ भितर गैस सब भर्ती है सेमानंकर वॉल्यूम मु कहबी एठी वॉल्यूम हैला 100 ml ए समस्त वॉल्यूम केते 100 ml इक्वल वॉल्यूम ऑफ ऑल गैसेस हे गला इक्वल वॉल्यूम ऑफ ऑल गैसेस कंटेन्स इक्वल नंबर ऑफ मॉलिक्यूल्स। तो इक्वल वॉल्यूम जदी हे जाउछ ऑल गैस रो ता भीतर जेते भी मॉलिक्यूल इट मस्ट बी इक्वल इन नंबर्स एमनकर नंबर्स सब
ଇକ୍ୱାଲ ହବ ଆ ଭିତରେ ଯେତେଟା ବି ମଲିକୁଲ ଥିବେ। ସପୋଜ ଆ ଭିତରେ ଅଛନ୍ତି ଏକ୍ସ ମଲିକୁଲ କେତେ ଏକ୍ସ ମଲିକୁଲ ଏକ୍ସ ଯାହା ବି ଧର ଏକ୍ସ କୁ 100 ଧର 200 ଧର 500 ଧର ଯାହା ବି ଧର ଯଦି ଆ ଭିତରେ ଏକ୍ସ ମଲିକୁଲ ଆ ଭିତରେ ବି ସେଇ ସମାନ ନମ୍ବର ଅଫ ମଲିକୁଲସ ରହିବେ ଆ ଭିତରେ ବି ସେମ୍ ନମ୍ବର ଅଫ ମଲିକୁଲ ରହିବେ ଆ ଭିତରେ ବି ସେମ୍ ଏକ୍ସ ନମ୍ବର ଅଫ ମଲିକୁଲସ ରହିବେ 100 ml ଭଲ୍ୟୁମରେ ସପୋଜ ତମେ କହିବ ମୁଁ ଆର 100 ml ନୁ ମୁଁ ଏଇଟାକୁ 50 ml କରିଦେବି କେତେ କରିଦେବି 50 ml ତ କେତେଟା ମଲିକୁଲ ରହିବେ 100 ml ରେ କେତେ ଥିଲେ ଏକ୍ସ ମଲିକୁଲ ତ 50 ml ରେ କେତେ ରହିବେ x/2 ମଲିକୁଲ ରହିବେ ସିମ୍ପଲ ମ୍ୟାଥ୍ ଯଦି 100 ml ରେ ରହୁଛନ୍ତି ଏକ୍ସ ମଲିକୁଲ ତ 50 ml x/2 ରହିବେ ଏଭଳି ଯଦି ବୁଝୁଛ ବୁଝ ନହେଲେ ଆଉ ଗୋଟେ ଏକ୍ଜାମ୍ପଲ 100 ml ରେ ସପୋଜ ରହୁଛନ୍ତି 300 ମଲିକୁଲ ତ 50 ml ରେ 300/2 150 ମଲିକୁଲ ରହିବେ ରହିବେ ନା ତ ଏଠି ଆମେ କଣ ଜାଣିଲେ equal volume of all gases contains equal number of molecules. This is Avogadro's hypothesis or Avogadro's law. ତ ଏଠି ଆମେ କଣ ଜାଣିଲେ ଗୋଟେ ରିଲେସନ ଏଠି ପାଇଲେ ଭଲ୍ୟୁମ ଅଫ ଦ ଗ୍ୟାସ୍ ଇଜ ଡାଇରେକ୍ଟଲି proportional to number of molecules ଏ ନା ନାହିଁ ଏଠି ଲେଖିଦବା volume of gas is directly proportional to number of molecules ମାନେ ଗ୍ୟାସ ର ଭଲ୍ୟୁମ ବଢିଲେ ନମ୍ବର ଅଫ ମଲିକୁଲସ ବି ବଢିବ ବୁଝିହେଲା ନା ନାଇଁ ସୋ ଏଇଟା ଥିଲା ଆଭୋଗାଡ୍ରୋସ୍ ହାଇପୋଥେସିସ୍ ତ ଏଇଟା ଫଣ୍ଡାମେଣ୍ଟାଲି ଏତିକି ବେସିକ ଷ୍ଟ୍ରଙ୍ଗ ହେଇଯିବ ତାପରେ ଡିଟେଲ୍ସ ତମେ ବହି ଭିତରେ ଦେଖିକି ଭିନ୍ନ ଭିନ୍ନ ନ୍ୟୁମେରିକାଲ୍ସ ଦେଖିକିରି ବି ଏଗୁଡା ପଢିପାରିବ ବୁଝି ହଉଛି ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏ ଲ ସବୁ ଏଥିରେ ଗୋଟେ ଆଉଟ ଅଫ ସିଲାବସ ଅଛି ବାକି 5ଟା ଲ ଅଛି ଠିକ ଅଛି ଓକେ ଥ୍ୟାଙ୍କ ୟୁ ସୋ ମଚ୍